নমস্কার, আজির আলোচ্য বিষয় পূর্ণতার চাবিকাঠি অধ্যবসায়। পূর্ণতার চাবিকাঠি অধ্যবসায় প্রসঙ্গে আলোচনা করিবার কটক জেলা ডাইজোড়া শ্রী অরবিন্দ শ্রীক্ষেত্রর প্রভাত ভাই প্রভাত কুমার নায়ক অনুরোধ করছি। প্রভাত ভাই, করুণাময়ী মা, পরম প্রভু শ্রী অরবিন্দ, অনলাইন শ্রী অরবিন্দ পাঠ্যচক্রে যোগদান করিথিবা সমস্ত ভাই বোনিকু মোর নমস্কার। আজির বিষয় হচ্ছে পূর্ণতার চাবিকাঠি অধ্যবসায়। তৈত্তিরীয় উপনিষদরে এক সুন্দর দৃষ্টান্তর অবতারণা করা হয়েছে। পিতা বরুণ ও পুত্র ভৃগুঙ্ক ভিতরে এক কথোপকথন সেটি চালিছে। পুত্র ভৃগু পিতা বরুণকে দিনে প্রশ্ন করছেন, বলে পিতা ব্রহ্ম কন? উত্তরের পিতা বরুণ কুমেন, অন্ন প্রাণ চক্ষু শ্রোত্র মন বাচমিতি তমহ উবাস যত বা ইমানি ভূতানি জায়ন্তে যেন দাতানি জীবন্তি যত প্রয়ন্ত ভি সম্বিসন্তি তদ বিজিজ্ঞাসস্ব তদ ব্রহ্মেতি। এর অর্থ হচ্ছে সে কে অন্ন প্রাণ নেত্র শ্রোত্র মন বাণী এ সবু হচ্ছে ব্রহ্মকে পাইবার মুখ্য দ্বার বা ব্রহ্ম উপলব্ধির দ্বার। এ সবুরি ভিতরে ব্রহ্মক সত্তা প্রকাশ হয়েকি আছে। মন বাচমিতি তমহ উবাস বলে কে, যত বা ইমানি ভূতানি জায়ন্তে এ সমস্ত ভিতর প্রাণী মানে উৎপন্ন হয়েছেন, ভূতানি জায়ন্তে যেন যাতায়নি জীবন্তি যাহক ভিতরে সমস্তে জীবন ধারণ করি বঞ্চুচান, ইয়ত স্বয়ন্ত ভি সম্বিসন্তি এবং প্রলয় সময়ের মধ্যে যাহাঠার সমস্তে বিলীন হচ্ছেন, তদবি জিজ্ঞাসস্ব তাঁক জাণিয়া ইচ্ছা কর তদ ব্রহ্মেতি, ইয়ে হচ্ছেন ব্রহ্ম। এই কথা বরুণ কহিলে যে অন্ন প্রাণ নেত্র সূত্র এ সবু হচ্ছে ব্রহ্মক উপলব্ধির দ্বারা, সমস্তে ব্রহ্মক ঠার উৎপন্ন হয়েছেন, প্রলয় সময়ের মধ্যে সমস্তে ব্রহ্মক ভিতরে বিলীন হচ্ছেন এবং ব্রহ্ম হি সমস্ত জীবন ধারণ করছেন। এখন জাণিবা হচ্ছে মূল লক্ষ্য এবং ইয়ে হচ্ছেন ব্রহ্ম। এটা পিতাঙ্কর শুনে সারা পরে পুত্র ভৃগু কম কলে কিছু বর্ষ যাই আধ্যাত্মিক সাধনার লাগি রে, বহুত বর্ষ পরে সে সাধনার সফল হয়ে গলা পরে হঠাৎ দিনে পুনি পিতাঙ্ক সম্মুখ আসছেন এবং কহিলে অন্ন ব্রহ্মেতি বেদনাথ, অর্থাৎ অন্ন ব্রহ্ম, এ জড় হচ্ছে ব্রহ্ম, অন্নকে ব্রহ্ম বলে জাণিলি। পিতা বরুণ পুত্র এই উত্তর শুনিকি খুশি হলে, কিন্তু জানলে যে পুত্রের যে জ্ঞান এটা পূর্ণাঙ্গ জ্ঞান নুহ, এটা পরিপূর্ণ জ্ঞান নুহ। তাকে পুনি কহিলে বাবু তপস্যা কর বা আহরি সাধনা লাগি রহ, জ্ঞান তো অসীম, জ্ঞান তো অপরিমেয়, জ্ঞান তো অনন্ত, এতিকি জাণিদেলে সবু কিছু জাণিল বলে কুহযাইপারিব না, তেমনি আহরি জাণিবাকে চেষ্টা কর। পুত্রকে উৎসাহিত করলে বাপাঙ্ক ঠারু এই প্রকার উত্তর শুনিকি বর্তমান পুনি পুত্র কন কলে যাই সাধনা লাগি রে। অনেক বর্ষ সাধনা লাগি রয়ে সারা পরে পুনি দিনে আসি কহিলে প্রাণ ব্রহ্ম, প্রাণ ব্রহ্মেতি বেদনাথ, কলে প্রাণ হচ্ছে ব্রহ্ম, প্রাণকু ব্রহ্ম বলে জাণিলি। বাপা পুনি কহিলে যাহা জাণিছ তা যথেষ্ট জ্ঞান নুহ, জ্ঞান আহরি অছি, জ্ঞান অসীম, জ্ঞান অনন্ত, তপস্যা লাগি রুহ, আহুরি তুমি জাণিবাকে পাইব। সে পুনি কিছু বর্ষ তাঙ্ক সাধনা লাগি রইলে, অনেক বর্ষ পরে পুনি আসি কলে মন ব্রহ্ম, মন ব্রহ্মেতি বেদনাথ, অর্থাৎ বাপাঙ্কু কহিলে যে মন হচ্ছে ব্রহ্ম, মনকু ব্রহ্ম বলে জাণিলি। বরুণ পুনি খুশি হলে, প্রসন্ন হলে পুত্র উত্তর শুনিকি যে পুত্র জ্ঞানর বিকাশ হচ্ছে, তথাপি মধ্যে সেতরে সন্তুষ্ট নেই কলে বৎস আহুরি চেষ্টা কর, আহুরি সাধনা লাগি রহ,
ଆହୁରି ତପସ୍ୟା କର, ଜ୍ଞାନ ଆହୁରି ଅସୀମ, ଜ୍ଞାନ ଆହୁରି ଅନନ୍ତ, ଆହୁରି କଥା ତୁମେ ଜାଣିପାରିବ। ପୁତ୍ର ଭୃଗୁ ପୁଣି ଫେରିଗଲେ, ପୁଣି ତପସ୍ୟା ଲାଗି ରହିଲେ, ପୁଣି ଅନେକ ବର୍ଷ ପରେ ଆସିଗଲେ ବିଜ୍ଞାନ ବ୍ରହ୍ମ, ବିଜ୍ଞାନ ବ୍ରହ୍ମେତି ବେଦନାଥ। ସେ କହିଲେ ପିତା ବିଜ୍ଞାନ ହେଉଛି ବ୍ରହ୍ମ, ବିଜ୍ଞାନକୁ ବ୍ରହ୍ମ ବୋଲି ଜାଣିଲି। ବାପା ପୁଣି ସେଇ ସମାନ କଥା କହିଲେ, ବତ୍ସ୍ୟ ଜ୍ଞାନ ଆହୁରି ଅଛି, ଆହୁରି ଚେଷ୍ଟା କର, ଆହୁରି ତପସ୍ୟା କର, ତମ ଭିତରେ ଆହୁରି ଜ୍ଞାନର ପ୍ରକାଶ ଘଟିବ। ପୁଣି ପୁତ୍ର ଫେରିଗଲେ ଏବଂ ପୁଣି ଅନେକ ବର୍ଷ ସେଇଭଳିଆ ତପସ୍ୟାରେ ସାଧନା ଲାଗି ରହିଲେ। ତାପରେ ଆସି କହିଲେ ଆନନ୍ଦ ବ୍ରହ୍ମ, ଆନନ୍ଦ ବ୍ରହ୍ମେତି ବେଦନାଥ। ସେ କହିଲେ ଆନନ୍ଦ ହେଉଛନ୍ତି ବ୍ରହ୍ମ, ଆନନ୍ଦଙ୍କୁ ବ୍ରହ୍ମ ବୋଲି ଜାଣିଲି। ଆନନ୍ଦ ଦେବ ଖଲ୍ୟୁମାନେ ଭୂତାନି ଯାଆନ୍ତେ। ସେ କହିଲେ ଆନନ୍ଦରେ ଏଠି ସମସ୍ତେ ବଞ୍ଚୁଛନ୍ତି, ଆନନ୍ଦ ନା ଯାତାହାନି ଜୀବନ୍ତି। ଆନନ୍ଦ ଏଠି ସମସ୍ତଙ୍କୁ ତିଆରି କରିଛି ବା ସୃଷ୍ଟି କରିଛି, ସମସ୍ତେ ଆନନ୍ଦରେ ବଞ୍ଚୁଛନ୍ତି। ଆନନ୍ଦଙ୍କ ପ୍ରୟନ୍ତ ବି ସମ୍ବିଶନ୍ତି ଏବଂ ସମସ୍ତେ ମଧ୍ୟ ଆନନ୍ଦ ଭିତରେ ବିଲୀନ ହେଉଛନ୍ତି। ତଥା ଏଠି ସବୁକିଛି ଆନନ୍ଦର ସୃଷ୍ଟି, ଆନନ୍ଦରେ ବଞ୍ଚୁଛନ୍ତି, ଆନନ୍ଦରେ ବିଲୀନ ହେଉଛନ୍ତି। ଅର୍ଥାତ୍ ଆନନ୍ଦ ହେଉଛି ସମଗ୍ର ଜଗତର ମୂଳ ଉତ୍ସ। ଏଇଟା ଶୁଣି ସାରିଲା ପରେ ପିତା ବରୁଣ ବହୁତ ଖୁସି ହେଲେ, ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ଆଜିଠାରୁ ତମେ ବ୍ରହ୍ମଦର୍ଶୀ ହେଇଗଲ, ତମ ନାମରେ ଆଜିଠାରୁ ବ୍ରହ୍ମଦର୍ଶୀ ଭୃଗୁ ବୋଲି ଜଗତରେ ଖ୍ୟାତ ହେବ। ଇଏ ତୈତରୀ ଉପନିଷଦର ଏକ ସୁନ୍ଦର ଦୃଷ୍ଟାନ୍ତ ବା ଏକ କାହାଣୀର ସେଠି ଅବତାରଣା କରାଯାଇଛି, ଯେଉଁଥିରେ କି ଜଣେ ପିତା କେମିତି ପୁତ୍ରକୁ ପରମ ଜ୍ଞାନ ଦିଗରେ କେମିତି ନେଇଯାଇପାରନ୍ତି, ତାଙ୍କୁ ଉତ୍ସାହିତ କରିକରି ତାଙ୍କୁ ପ୍ରେରଣା ଦେଇକି ସୃଷ୍ଟିର ସର୍ବଶେଷ ସ୍ତର ପର୍ଯ୍ୟନ୍ତ ଆନନ୍ଦ ଯିଏ ସର୍ବଶେଷ ସ୍ତର ତାହାରି ପର୍ଯ୍ୟନ୍ତ କେମିତି ପିତା ନେଇଗଲେ। ୟାକୁ ହିଁ କୁହାଯାଏ ପ୍ରକୃତ ଶିକ୍ଷା ବା ଇଏ ହେଉଛି ପୂର୍ଣ୍ଣାଙ୍ଗ ଜ୍ଞାନ ପ୍ରାପ୍ତିର ମାର୍ଗ। ଆଉ ଭୃଗୁ ମଧ୍ୟ ଏମିତି ଏକ ଜଣେ ପୁତ୍ର, ସିଏ ବି ମଧ୍ୟ ଗୋଟିଏ ସୋପାନରେ ଅଟକି ନ ଯାଇ ବା ସନ୍ତୁଷ୍ଟ ନ ହୋଇ ସୋପାନ ପରେ ସୋପାନ, ଅର୍ଣ୍ଣ ପରେ ପ୍ରାଣ, ପ୍ରାଣ ପରେ ମନ, ମନ ପରେ ବିଜ୍ଞାନ, ବିଜ୍ଞାନ ପରେ ଆନନ୍ଦ, ଏମିତି ସୋପାନ ପରେ ସୋପାନ ଅତିକ୍ରମ କରିକରି ସଫଳତାର ଶୀର୍ଷରେ ବା ସିଦ୍ଧିର ସର୍ବଶେଷ ସୋପାନରେ ପହଞ୍ଚିକି ଯାହା ଦେଖିଲେ ସୃଷ୍ଟିର ସର୍ବୋତ୍ତମ ଜ୍ଞାନ, ଏବଂ ଏହି ଜ୍ଞାନକୁ ପ୍ରାପ୍ତ ହେଲେ ଜାଣିଲେ ସମଗ୍ର ସୃଷ୍ଟିର ମୂଳରେ ଆନନ୍ଦ ହିଁ ଏକମାତ୍ର ବିରାଜମାନ। ସେଥିପାଇଁ କୁହାଯାଏ ପୂର୍ଣ୍ଣତାର ଚାବିକାଠି ହେଉଛି ଅଧ୍ୟବସାୟ। କାହିଁକି ଯଦି ଭୃଗୁ ଅନ୍ନ ବ୍ରହ୍ମ ଜାଣିସାରିଲା ପରେ ଯଦି ସନ୍ତୁଷ୍ଟ ହେଇଯାଇଥାନ୍ତେ ତାହେଲେ ପ୍ରାଣ ବ୍ରହ୍ମ ବୋଲି ଜାଣିପାରିନଥାନ୍ତେ, ପ୍ରାଣ ବ୍ରହ୍ମ ବୋଲି ଜାଣିପାରିଲା ପରେ ଯଦି ସନ୍ତୁଷ୍ଟ ହେଇଥାନ୍ତେ ମନ ବ୍ରହ୍ମ ବୋଲି ଜାଣିପାରିନଥାନ୍ତେ, ବିଜ୍ଞାନ ବ୍ରହ୍ମ ବୋଲି ଜାଣିପାରିନଥାନ୍ତେ। ତାମାନେ ତାଙ୍କ ଭିତରେ ଆହୁରି ଯେଉଁ ଚେଷ୍ଟା, ଆହୁରି ଯେଉଁ ଲାଗି ରହିବାର ଯେଉଁ ପିପାସା, ଜ୍ଞାନ ଅନ୍ୱେଷଣ କରିବା ଆହୁରି ଯେଉଁ ଜିଜ୍ଞାସା, ଏଇ ଯେଉଁ ଅଧ୍ୟବସାୟ ତାଙ୍କୁ ଧୀରେ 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 ସୃଷ୍ଟିର ସର୍ବୋଚ୍ଚ ସ୍ତର ଆନନ୍ଦଦାୟ ନେଇଗଲା। ଅର୍ଥାତ୍ ଜୀବନ ଭିତରେ ଯିଏ ଅଟକି ନ ଯାଏ, ଯିଏ ଲାଗି ରହିଥାଏ, ସେ ପୂର୍ଣ୍ଣତା ଦିଗରେ ଆଗକୁ ଯିବ ହିଁ ଯିବ। ଇଏ ହେଉଛି ସୃଷ୍ଟିର ଗୋଟେ କ୍ରମ ବିକାଶର ନିୟମ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆପଣ ଦେଖନ୍ତୁ, ସେ ଆଧ୍ୟାତ୍ମିକ ଜୀବନ ହଉ ବା ସାଧାରଣ ଜୀବନ ହଉ, ଛାତ୍ରଟିଏ ହଉ କି ଶିକ୍ଷକ ଜଣେ ହୁଅନ୍ତୁ, ଜଣେ ଚାଷୀ କିଏ ହଉ କି ଜଣେ କିଏ ଶିକ୍ଷକ ବି ହୁଅନ୍ତୁ ବା ଜଣେ କିଏ ବୈଜ୍ଞାନିକ ହୁଅନ୍ତୁ, ସେ ଲେଖକ ହୁଅନ୍ତୁ କି ଜଣେ କଳାକାର ହୁଅନ୍ତୁ, ପ୍ରତ୍ୟେକଙ୍କ ଜୀବନ ପାଇଁ ଏ ଯେଉଁ ଅଧ୍ୟବସାୟ ଯେଉଁ ଗୁଣଟି, ଇଏ ବହୁତ ଅପରିହାର୍ଯ୍ୟ। ଯିଏ କାର୍ଯ୍ୟ ଲାଗି ରହିଲା ସିଏ ସଫଳତା ପାଇଲା, ଯିଏ ବ୍ୟସ୍ତ ବିବ୍ରତ ହୋଇ କାର୍ଯ୍ୟରୁ ଦୂରେଇ ଗଲା ବା ଅପସରି ଗଲା ସିଏ ସଫଳତାକୁ ହାତ ଛଡ଼ା କଲା। ଆମେ ପଢ଼ିଛନ୍ତି ବା ଜାଣିଛନ୍ତି ଇଲେକ୍ଟ୍ରିକ୍ ବଲ୍ବ ଯିଏ ଉଦ୍ଭାବନ କରିଥିଲେ ଏଡିସନ୍, କେତେ ଥର ବିଫଳ ହେଇସାରିଲା ପରେ ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ କଲେ, ବାରମ୍ବାର ବିଫଳ ହଉଥିଲେ, ବାରମ୍ବାର କାର୍ଯ୍ୟ ଲାଗି ରହୁଥିଲେ। ତାମାନେ ପ୍ରତି ଥରର ଯେଉଁ ବିଫଳତା ହିଁ ଦିନେ କାର୍ଯ୍ୟର କୁଶଳତାର ପ୍ରମାଣ ଦେଖା ଦେଉନଥିଲା କି? ଯଦି ଚିନ୍ତା କରି ଶିଖିବା, ଗୋଟେ ଥର ଚେଷ୍ଟା କଲା ପରେ ମନେ କରନ୍ତୁ ବିଫଳ ହେଇଗଲେ ବା କାର୍ଯ୍ୟରେ ହାରିଗଲେ, ସେ ହାରିଯିବା ଦ୍ୱାରା କ'ଣ ହଉଥିଲା ନା ପୁଣି ଏକ ନୂତନ କାର୍ଯ୍ୟ ତା ଭିତରୁ ଅନ୍ୱେଷଣ କରିବା ପାଇଁ ତାର ଭିତରେ ହିଁ ଶିକ୍ଷାଟି ଥିଲା। କାର୍ଯ୍ୟକୁ ଯଦି ଅଧାରୁ ସେ ବନ୍ଦ କରିଦେଇଥାନ୍ତେ ତେବେ ଆଜି ଏତେ ବଡ଼ ଉଦ୍ଭାବନ ସାରା ବିଶ୍ୱ ଦେଖିଥାନ୍ତା କି? ଶହେ ଥରରୁ ଅଧିକ ଥର ଇଲେକ୍ଟ୍ରିକ୍ ବଲ୍ବଟି ପାଇଁ ସେ ହାରିଯାଇଛନ୍ତି
ବା କାର୍ଯ୍ୟରେ ବିଫଳ ହେଇଛନ୍ତି, ତାପରେ ଯାଇକି ସିଏ ଇଲେକ୍ଟ୍ରିକ୍ ବଲ୍ବକୁ ଉଦ୍ଭାବନ କରିଛନ୍ତି। ତେଣୁ ଆମେ ଯଦି ଦେଖିବା ପ୍ରତ୍ୟେକ ବସ୍ତୁ ପଥରେ ବିଫଳତା ବି ଅଛି, ଆଉ ବ୍ୟକ୍ତିର ଅଧ୍ୟବସାୟ ହିଁ ଗୋଟେ ନୂତନ ବସ୍ତୁ ପ୍ରାପ୍ତିର ସମ୍ଭାବନାକୁ ସୃଷ୍ଟି ମଧ୍ୟ କରୁଛି ବା ନୂତନ ବସ୍ତୁକୁ ସେ ଉନ୍ମୋଚନ କରାଉଛି। ପ୍ରତ୍ୟେକ ବୈଜ୍ଞାନିକମାନଙ୍କ ଜୀବନ ଯଦି ଆମେ ଦେଖିବା, ସେମାନେ କେତେ ଜୀବନରେ ଭୁଲ କରିଥିବେ ଚିନ୍ତା କରନ୍ତୁ। ଏମିତି କେହି ବୈଜ୍ଞାନିକ ନାହାନ୍ତି ଏକାଥରକେ ଯେ ବିଜ୍ଞାନାଗାରରେ ଗୋଟେ ମେଡିସିନ୍କୁ ଆବିଷ୍କାର କରିଛନ୍ତି ବା କୌଣସି ଏକ ନୂତନ ବସ୍ତୁକୁ ଉଦ୍ଭାବନ କରିଛନ୍ତି, ସେମିତି କେହି ନୁହନ୍ତି। ବାରମ୍ବାର ବିଫଳ ହେଇଛନ୍ତି, ବାରମ୍ବାର ଲାଗିଛନ୍ତି, ବାରମ୍ବାର ବିଫଳ ହେଇଛନ୍ତି, ବାରମ୍ବାର ଲାଗିଛନ୍ତି। ଏବଂ ଏହି ବିଫଳତା ବା ଏହି ଭୁଲ ପଥରେ ଗୋଟେ ଠିକ୍ଟେ ଲୁଚିକି ଅଛି। ଯିଏ ଲାଗି ରହେ ତାରି ଭିତରୁ ଧୀରେ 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 ପୂର୍ଣ୍ଣତାଟି ପ୍ରକାଶିତ ହୁଏ। ଆପଣ ଯଦି ଜଣକୁ କହିଦେବେ ଜୀବନରେ ତୁ କିଛି ଭୁଲ କରିପାରିବୁ ନାହିଁ, ଯଦି ଜଣଠାରୁ ଆଶା କଲେ ମୋଟେ ମୁଁ ତାଠାରୁ ଭୁଲ ଚାହେଁ ନାହିଁ, ଆପଣ ଜାଣନ୍ତୁ ଜୀବନରେ ସେ କିଛି ଶିଖିପାରିବ ନାହିଁ। ବନ୍ଧୁକର ପାଞ୍ଚଟା ଗୁଳି ମିସ୍ ହେଲେ ଛଅ ନମ୍ବର ଗୁଳିଟା ବାଜେ, ଜୀବନରେ ପାଞ୍ଚଟା ଭୁଲ ହେଲେ ଛଅ ନମ୍ବରଟା ଠିକ୍ ହେଇଯାଏ। ତେଣୁ ଜୀବନରେ ଯଦି ପିଲାଟିଏ ମୋଟେ ଯଦି ନ ପଡ଼ନ୍ତା ଭୂମିରେ, ସେ ମୋଟେ ହୁଏତ ଚାଲିବା ଶିଖନ୍ତା ନାହିଁ, ଏବଂ ସେ ପଡ଼ିଯିବା ଦ୍ୱାରା ପୁଣି ଯେଉଁ ଚେଷ୍ଟା କରୁଛି, ପୁଣି ଯେଉଁ ଚେଷ୍ଟା କରୁଛି ବା ଲାଗି ରହୁଛି, ଧୀରେ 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 ତାକୁ ଦିନେ ବିଶ୍ୱବିଖ୍ୟାତ ଦୌଡ଼ାଳି ହେବାରେ ମଧ୍ୟ ତାକୁ ସାହାଯ୍ୟ କରୁଛି। ଏସବୁ କଥାକୁ ଆମେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ଗଭୀରତା ସହିତ ଚିନ୍ତା କରନ୍ତି ନାହିଁ, କିନ୍ତୁ ଏସବୁ ଜିନିଷ ପଛରେ ମୂଳ କଥା ହେଉଛି ଲାଗି ରହିବା। ଆମେ ବିଶେଷ କରି ମାଆଙ୍କର ଯେଉଁ ପ୍ରତୀକକୁ ଆମେ ଆଲୋଚନା କରୁଛନ୍ତି, ଯେଉଁ ବାରଟି ଗୁଣ ବା ବାରଟି ଶକ୍ତି, ଆପଣ ଦେଖନ୍ତୁ ପ୍ରତ୍ୟେକ ଯେଉଁ ବାରଟି ଗୁଣ ଆମ ଦୈନନ୍ଦିନ ଜୀବନରେ ସମସ୍ତ ଗୁଣ ବହୁତ ଆବଶ୍ୟକ। ଆମେ ଆରମ୍ଭରୁ ଯାହା ଆଲୋଚନା କରି ଆସିଲେଣି, ସେ କୃତଜ୍ଞତା କହନ୍ତୁ, ଆନ୍ତରିକତା କହନ୍ତୁ, ବା ସମତା କହନ୍ତୁ, ବା ନମ୍ରତା କହନ୍ତୁ, ଏ ଯେଉଁ ସବୁ ଗୁଣ ଉପରେ ଆମେ ଆଲୋଚନା କରିକି ଆସିଲେଣି, ଏ ସବୁ ଗୁଣ ଆମ ଦୈନନ୍ଦିନ ଜୀବନ ପାଇଁ ବହୁତ ଆବଶ୍ୟକ। ଆଜି ବି ଆମେ ଯେଉଁ କଥାକୁ ଆଲୋଚନା କରୁଛନ୍ତି ବା ଯେଉଁ ବିଷୟକୁ ନେଇଛନ୍ତି ବା ଯେଉଁ ଗୁଣ ବିଷୟରେ ଆମେ ଚର୍ଚ୍ଚା କରୁଛନ୍ତି, ଏ ଯେଉଁ ଅଧ୍ୟବସ୍ଥା, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ପାଇଁ ଏଇ ଗୁଣର କେତେ ଅପରିହାର୍ଯ୍ୟ ପ୍ରୟୋଜନୀୟତା ଅଛି। ଆପଣ ଆବ୍ରାହମ ଲିଙ୍କନଙ୍କ ଜୀବନ କଥା ଭାବନ୍ତୁ। ଆମେ ଯଦି ଆବ୍ରାହମ ଲିଙ୍କନଙ୍କ ଜୀବନ ଯଦି ଦେଖିବା, ସେ ଜଣେ କାଠୁରିଆ ବାପାଙ୍କର ଜଣେ ପୁତ୍ର ଥିଲେ, ବାପା ତାଙ୍କର କାଠୁରିଆ ଥିଲେ, ସେମିତି ସ୍ୱଚ୍ଛଳ ପରିବାର, ଉଚ୍ଚ ଶିକ୍ଷିତ ବଂଶ ବା ସେମିତି ମାନେ ମର୍ଯ୍ୟାଦା ବଂଶରେ ସେ ଜନ୍ମ ହେଇଥିଲେ, ବାପା ତାଙ୍କର କାଠୁରିଆ ଥିଲେ, ମାତ୍ର ନିଜର ଚେଷ୍ଟା, ଆବ୍ରାହମ ଲିଙ୍କନଙ୍କର ବ୍ୟକ୍ତିଗତ ଚେଷ୍ଟା, ଏଇ ବ୍ୟକ୍ତିଗତ ଚେଷ୍ଟା ତାଙ୍କୁ ଅଗ୍ରଗତି କରେଇ କରି 51 ବର୍ଷ ବୟସରେ ସେଦିନ ଆମେରିକା ରାଷ୍ଟ୍ରପତି ହେଲେ। 51 ବର୍ଷ ବୟସରେ ପ୍ରଥମେ ତ ତାଙ୍କ ଜୀବନରେ ସେ ଗୋଟେ ବ୍ୟବସାୟ ଆରମ୍ଭ କରିଥିଲେ, ଯାହାକୁ ଆମେ କହୁଛୁ ତେଲ ସଉଦା ଦୋକାନ ବା ଭୁସା ଦୋକାନ ବୋଲି ଆମେ କହନ୍ତି। ଏଇଭଳିଆ ଗୋଟେ ଦୋକାନ କରି ସେ ଗୁଜୁରାଣ ମେଣ୍ଟାଉଥିଲେ, ତାପରେ ସେଠାରେ ନିର୍ବାଚନରେ ଲଢ଼ିଲେ ଏବଂ ନିର୍ବାଚନରେ ହାରିଗଲେ, ପୁଣି ପରବର୍ତ୍ତୀ ନିର୍ବାଚନରେ ଲଢ଼ିକି ଜିତିଲେ ଏବଂ ରାଷ୍ଟ୍ରପତି ହେଲେ। ଜୀବନରେ ସଂଘର୍ଷ କରି କରି 30 ବର୍ଷ କାଳ ଆବ୍ରାହମ ଲିଙ୍କନ ସଂଘର୍ଷ କରିଛନ୍ତି ରାଷ୍ଟ୍ରପତି ବୋଲି, ଏବଂ ଏହି ସଂଘର୍ଷ କରି କରି ଦିନେ ସେ ରାଷ୍ଟ୍ରପତି ହେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ 30 ବର୍ଷର ଯେଉଁ ସଂଘର୍ଷମୟ ଜୀବନ ବା ଏଇ 30 ବର୍ଷର ଯେଉଁ ବାରମ୍ବାର ବିଫଳତା, ଏଇ ବିଫଳତାପୂର୍ଣ୍ଣ ଜୀବନଟି ଗୋଟେ ସଫଳ ଜୀବନକୁ ତିଆରି କରୁନଥିଲା କି? ଆମକୁ ଦେଖାହଉଛି ହଁ ଜଣେ କିଛି ବର୍ଷ ବିଫଳ ହେଇଗଲା ବା ପରାଜୟ ସ୍ୱୀକାର କଲା, ସେ ପରାଜୟ ଭିତରେ ବା ସେ ବିଫଳତା ଭିତରେ ଗୋଟେ ସଫଳତା ଲୁଚିକି ରହିଥିଲା। ସେଇ ସମୟରେ ଯଦି ଆମେ ତାକୁ ଜାଣିପାରନ୍ତି ନାହିଁ ବା ବୁଝିପାରନ୍ତି ନାହିଁ, ବୁଝିବା ଆମ ପାଇଁ କଷ୍ଟ ହୁଏ, କିନ୍ତୁ ପରବର୍ତ୍ତୀ ଜୀବନଟି ଦେଖିଲେ ଆମକୁ ଜଣାପଡ଼େ ଏଇ ବିଫଳତା ଭିତରେ ହିଁ ଗୋଟେ ସଫଳତାର ଜୀବନ ଲୁଚିକି ଥିଲା, ଯାହା ତିଆରି କରୁଥିଲା ୟା ପଛରେ ଯାହା ଥିଲା ମୂଳ କଥାଟି ଅଧ୍ୟବସାୟ ଥିଲା, ବା ସବୁବେଳେ ସେ କାର୍ଯ୍ୟ ଲାଗି ରହିବା, ନିରନ୍ତର ସେଥିରେ ପ୍ରଚେଷ୍ଟା କରିବା, ଏଇ କଥା ହିଁ ବହୁତ ପରିମାଣରେ ଆବଶ୍ୟକତା ଥିଲା। ଆଜି ଆମେ ଯଦି ଦେଖିବା ଡକ୍ଟର APJ ଅବଦୁଲ କାଲାମ ଜୀବନ, ତାଙ୍କ ଜୀବନୀ ବା ତାଙ୍କ ଜୀବନକୁ ଯଦି ଦେଖିବା, ସେ ଯେତେବେଳେ ପ୍ରଥମେ ପାଇଲଟ ହେବା ପାଇଁ ଯେତେବେଳେ ମନସ୍ଥ କରି ଯେତେବେଳେ ପରୀକ୍ଷା ଦେଲେ, ସେ ପରୀକ୍ଷାରେ ସେ ପ୍ରଥମେ ହାରିଗଲେ, କାରଣ 8ଟି ପିଲା ଚାକିରି ପାଇବା ପାଇଁ ପରୀକ୍ଷାଟି ଦିଆଯାଉଥିଲା ବା 8ଟି ପୋଷ୍ଟ ବାହାରିଥିଲା, ଇଏ 9 ନମ୍ବର ସିରିଏଲ୍ ରହିଲେ, 8 ଜଣ ପିଲା ଚାକିରି ପାଇଲେ, ଇଏ 9ମ ସ୍ତରରେ ରହିଲେ, ଇଏ ହାରିଗଲେ ବୋଲି ଦୁଃଖ ମନରେ, ନୈରାଶ୍ୟ ଭାବନାରେ ବା ବିଷାଦଗ୍ରସ୍ତ ହେଇକି ଋଷିକେଶ ଯାଇଛନ୍ତି ଏବଂ ଋଷିକେଶରେ ଶିବାନନ୍ଦଙ୍କୁ ଦର୍ଶନ କରିଛନ୍ତି। ଶିବାନନ୍ଦଙ୍କୁ ପଚାରିଛନ୍ତି ତାଙ୍କ ବିଫଳତାର କଥା, କାହିଁକି ହାରିଗଲେ ବା କାହିଁକି ଚାକିରି ମିଳିଲା ନାହିଁ, ଅନ୍ୟମାନେ ପାଇଲେ ଇଏ କାହିଁ ପାଇଲେ ନାହିଁ,
ଏଇଭଳିଆ ଗୋଟେ ବିଫଳତାପୂର୍ଣ୍ଣ ଭାଷାରେ କହୁଥିଲା ବେଳେ ଶିବାନନ୍ଦ କହିଲେ, ତମ ପାଇଁ ଭଗବାନ କ'ଣ ରଖିଛି କିଏ ଜାଣିଛି? ଏଇ ଯୋଉ ଆଶ୍ୱାସନାପୂର୍ଣ୍ଣ ବାଣୀଟିଏ କହିଲେ ଶିବାନନ୍ଦ, ଏଇଟା ଅବଦୁଲ କାଲାମଙ୍କ ଭିତରେ ଗୋଟିଏ ସାହସ ସୃଷ୍ଟି କଲା, ଗୋଟେ ଆତ୍ମବିଶ୍ୱାସ ସଞ୍ଚୟ କଲା। ଏବଂ ସେଇଦିନ ସେଠୁ ସେ ଫେରି ଆସିଲେ, ତାପରେ ସିଏ ଯାହା ହେବା ପାଇଁ ଲାଗିଲେ ବା ଯୋଉ କାର୍ଯ୍ୟରେ ଚେଷ୍ଟା ସିଏ କଲେ, ଆଜି ଆମେ ପରବର୍ତ୍ତୀ ସମୟରେ ଜାଣୁଛୁ ଜଣେ ସୁନାମଧନ୍ୟ ଯଶସ୍ୱୀ କୀର୍ତ୍ତିମାନ ଜଣେ ପ୍ରାଜ୍ଞ ପୁରୁଷ ବା ଗୋଟେ ସାଧନାମୟ ଜୀବନରେ ବ୍ରତୀ ହେଇଥିବା ଆମ ଦେଶ ଜଣେ ରାଷ୍ଟ୍ରପତିଙ୍କୁ ପାଇଲା, APJ ଅବଦୁଲ କାଲାମ। ଯଦି ସେଦିନ ହୁଏତ ସିଏ ପରାଜୟ ହେଇନଥାନ୍ତେ ସେ ପାଇଲଟ ପରୀକ୍ଷାରେ, ଯଦି ବିଫଳତା ତାଙ୍କର ହେଇନଥାନ୍ତା, ହୁଏତ ଆମ ଦେଶ ଏମିତି ଜଣେ ରାଷ୍ଟ୍ରପତି ବା ଜଣେ ବୈଜ୍ଞାନିକ ହୁଏତ ପାଇନଥାନ୍ତା। ତାଙ୍କର ସେଦିନ ସେ ବିଫଳତା ଆହୁରି ତାଙ୍କୁ ଜଣେ ଆଗକୁ ଯିବାରେ ସାହାଯ୍ୟ କରିଲା, ଜଣେ ସମଗ୍ର ପୃଥିବୀର ବିଶ୍ୱବିଖ୍ୟାତ ବୈଜ୍ଞାନିକ ହେବାରେ ସାହାଯ୍ୟ କରିଲା, ଏବଂ ଆମ ଦେଶ ପାଇଁ ମଧ୍ୟ ଜଣେ ସୁନାମଧନ୍ୟ ଜଣେ ଯଶସ୍ୱୀ ରାଷ୍ଟ୍ରପତିଙ୍କୁ ମଧ୍ୟ ପରିଚାଳିତ କରିବାରେ ତାହା ମଧ୍ୟ ସାହାଯ୍ୟ କଲା। ତେଣୁ ଜୀବନରେ ଆମେ ଯେତେବେଳେ ଭାବୁଛୁ ବେଳେବେଳେ ହଁ ଏଇଟା ଆମ ପାଇଁ ସଫଳତା, ବେଳେବେଳେ ବିଫଳତା ଆସିଗଲେ ବି ମଧ୍ୟ ସେ ବିଫଳତା ହିଁ ଆହୁରି ସଫଳତାକୁ ପ୍ରସ୍ତୁତ କରୁଥାଏ, ହୁଏତ ସେଇ ସମୟରେ ଆମେ ବୁଝି ନପାରୁ, କିନ୍ତୁ ପରବର୍ତ୍ତୀ ଜୀବନ ବା ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ କଥା ଆମ ପାଇଁ କିଛି କିଛି ଭାବରେ ଉପଲବ୍ଧ ହୁଏ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଜାଣୁଛୁ ସେ ମିଜାଇଲ ମ୍ୟାନ୍ ଭାବରେ ପରିଚିତ ହେଲେ ବା ଖ୍ୟାତ ହେଲେ। ସେଦିନର ସେ ବିଫଳତା ଦେଖନ୍ତୁ ତାଙ୍କ ଜୀବନକୁ କେତେ ମହାନ କରି ତିଆରି କଲା। ଜଣେ ମହାପୁରୁଷ କହିଥିଲେ, ମଣିଷ ପଡ଼ିଯିବାର ସ୍ୱାଭାବିକ କଥା, ଜୀବନରେ ପଡ଼ିଯିବା, ଜୀବନରେ ହତାଶ ହେଇଯିବା ବା ଜୀବନରେ ବ୍ୟର୍ଥତାକୁ ପ୍ରାପ୍ତ ହେବା, ଏଇଟା ସ୍ୱାଭାବିକ କଥା। କିନ୍ତୁ ସେଇ ହେଉଛି ମଣିଷ ଯିଏ ପଡ଼ିଯାଇ ପୁଣି ଉଠେ, ଏବଂ ଉଠି ସାରିଲା ପରେ ଯିଏ ପୁଣି ଚାଲେ। ପଡ଼ିଯିବା ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ଅନେକ ଅଛନ୍ତି ପଡ଼ିଗଲା ପରେ ଆଉ ଉଠିପାରନ୍ତି ନାହିଁ, ଆଉ ଯଦି ବି ଉଠନ୍ତି ପୁଣି ଚାଲିଲା ଭଳି ଧୈର୍ଯ୍ୟ ଚାଲିଲା ଭଳି ସାହସ ବି ସୃଷ୍ଟି କରିପାରନ୍ତି ନାହିଁ। ତେଣୁ ମଣିଷ ଜୀବନର ଧର୍ମ ହେଉଛି, ମଣିଷ ଜୀବନର ପ୍ରକୃତି ହେଉଛି ବାରମ୍ବାର ବିଫଳ ହେବା, ପତନ ହେବା ବା ପଡ଼ିଯିବା, କିନ୍ତୁ ପଡ଼ିଯିବା ଭିତରେ ଯିଏ ଉଠିକି ପୁଣି ଚାଲିପାରିଲା ସେ କହିଲେ ସିଏ ହେଉଛି ମଣିଷ। ଆଉ ପ୍ରତ୍ୟେକ ପ୍ରାଣୀମାନଙ୍କୁ ଆପଣ ଦେଖନ୍ତୁ ବା ମଣିଷକୁ ଦେଖନ୍ତୁ, ମଣିଷ ଜୀବନରେ ହିଁ ପରାଜୟ ଅଛି, ମଣିଷ ଜୀବନରେ ହିଁ ପତନ ଅଛି, ମଣିଷ ଜୀବନରେ ବ୍ୟର୍ଥତା ଅଛି, ମଣିଷ ଜୀବନରେ ହିଁ ନୈରାଶ୍ୟ ଅଛି, ଏବଂ ମଣିଷ ଜୀବନରେ ସର୍ବୋତ୍ତମ ସଫଳତା ସର୍ବୋତ୍ତମ ପୂର୍ଣ୍ଣତା ବି ଅଛି। ଗୋଟେ ପଶୁକୁ ବା ଗୋଟେ ପ୍ରାଣୀକୁ ଆପଣ ଯେତେ ଶିକ୍ଷା ଦେଲେ ମଧ୍ୟ ସିଏ ପଶୁ ଦେଇକି ରହିବ। ଗୋଟେ କୁକୁରକୁ ପାଠ ପଢ଼େଇକି ମଧ୍ୟ ଆପଣ କେବେ କଲେକ୍ଟର କରିପାରିବେ ନାହିଁ, କୁକୁର କୁକୁର ହେଇକି ରହିବ। କିନ୍ତୁ ଗୋଟେ ମଣିଷକୁ ଚାହିଁଲେ ଆପଣ ଦେବତା କରିପାରିବେ, ମଣିଷଟା ଦେବତା ହେଇପାରିବ। ତେଣୁ ମଣିଷ ପାଖରେ ଏତେ ବଡ଼ ଯୋଉ ସମ୍ଭାବନା, ଏହି ସମ୍ଭାବନା ମନକୁ ଅନ ହୁଏନି, ଚେଷ୍ଟାରେ ହୁଏ, ଅଧ୍ୟବସାୟରେ ହୁଏ, ଏବଂ ଜୀବନର ନିରନ୍ତର ଯୋଉ ପ୍ରୟାସ, ଏହି ନିରନ୍ତର ପ୍ରୟାସ ଭିତରେ ଜୀବନ ଭିତରେ ଜଣେ ସଫଳତାକୁ ପ୍ରାପ୍ତ କରେ। ବହୁତ ଲୋକମାନଙ୍କ ପାଖରେ ଗୋଟେ ଶବ୍ଦକୁ ଆମେ ଶୁଣନ୍ତି ଯେ ଆମର କିଛି ନାହିଁ, ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ ସାଧନା ଦିଗରେ ବ୍ରତୀ ହେଇକି ଅଛନ୍ତି, ସାଧାରଣ ଲୋକମାନେ ତ ସବୁବେଳେ ନୈରାଶ୍ୟପୂର୍ଣ୍ଣ କଥା କହନ୍ତି, ଏପରିକି ଆଧ୍ୟାତ୍ମିକ ସାଧନା ଦିଗରେ ମଧ୍ୟ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ସବୁବେଳେ ନିରାଶା ଭିତରେ ହତାଶ କହନ୍ତି ଯେ ଆମ ପାଇଁ କିଛି ନାହିଁ, ଆମେ ବହୁତ ଅସୁବିଧାରେ ଚଳୁଛୁ ବା ବହୁତ ଅଭାବ ଭିତରେ ଚଳୁଛୁ ବା ଆମେ ବହୁତ ଦୈନ୍ୟତା ଭିତରେ ଅଛୁ। ଏଇ ବାକ୍ୟ ପ୍ରାୟତଃ ବହୁତ ଲୋକମାନେ କହନ୍ତି, ଏ ବାକ୍ୟ ପୁରାପୁରି ଭୁଲ। ଯିଏ ଆଧ୍ୟାତ୍ମିକ ସାଧନା ଦିଗରେ ପାଦ ଦେଇଛି ବା ଯିଏ ପ୍ରକୃତରେ ଜୀବନରେ ସାଧନାକୁ ବ୍ରତ ରୂପରେ ଗ୍ରହଣ କରିଛି, ତା ମୁହଁରେ ବା ତା ପାଖରେ ଏଇ ଶବ୍ଦ କେବେ ମଧ୍ୟ ଶୋଭା ପାଇବା ଉଚିତ ନୁହଁ ଯେ ଆମର କିଛି ନାହିଁ, ଆମେ ବହୁତ ଦୈନ୍ୟ ବା ଆମେ ହୀନ ବା ଆମ ପାଖରେ ଅଭାବ ଅସୁବିଧା ଅଛି, ଏ ଶବ୍ଦ ତା ପାଇଁ କେବେ ମଧ୍ୟ ପ୍ରଯୋଜ୍ୟ ନୁହେଁ। କାହିଁକି ନା ସାଧନା ପାଇଁ ଯାହା ଦରକାର ତାହା ହେଉଛି ଅଧ୍ୟବସାୟ। ସାଧନା ପାଇଁ କୋଠା ଘର ଗାଡି ସୁନା ରୂପା ଟଙ୍କା ଏସବୁ କିଛି ବାହ୍ୟ ଜିନିଷ ଦରକାର ନାହିଁ, ସାଧନା ପାଇଁ ଯାହା ଦରକାର ତା ହେଉଛି ଭିତର ଜିନିଷ। ତେଣୁ ଅଧ୍ୟବସାୟ ହେଉଛି ନିରନ୍ତର ସେଥିରେ ଲାଗି ରହିବା। ସେଇ କଥା ଆଜି ଆମ ମାନଙ୍କ ପାଖରେ ନାହିଁ, ଯିଏ ପ୍ରକୃତରେ ସାଧକ ପାଇଁ ମନ କରୁଛି ଯଦି ସେଇ କଥା ଯଦି ତା ପାଖରେ ଅଛି, ଅଧ୍ୟବସାୟ ଯଦି ଅଛି, ଯଦି ଲାଗି ଯଦି ଗୁଣ ଅଛି, ତାହେଲେ ବାକି ସବୁ ଜିନିଷ ତା ପାଖକୁ ଆସିବ। ଆଉ ଏ ଅଧ୍ୟବସାୟ ବାହାରେ କୋଉଠି ମିଳୁନାହିଁ, ବଜାରରେ କୋଉଠି କଥା ନାହିଁ ଯେ କୋଉଠି ଗୋଟେ ବଜାରରେ ମିଳୁଛି ଜଣେ ତାକୁ କିଏ କିଣି ଆଣିଦେବ। ଏଇଟା ସମସ୍ତଙ୍କର ଗୋଟେ ହୃଦୟଗତ ଜିନିଷ, ସମସ୍ତଙ୍କ ହୃଦୟ ଭିତରେ ଅଛି। ଯିଏ ନିଜ ଭିତରେ ଆମ ନିଜ ଭିତରେ ଯିଏ ତାକୁ ପ୍ରାପ୍ତ କରିପାରିଛି ବା ନିଜ ଭିତରେ ଅଛି ଏବଂ କିଏ କେତେ ତା ନିଜ ଭିତରୁ ତାକୁ ପ୍ରୟୋଗ କରୁଛି ବା କିଏ କେତେ ତାକୁ ଆବିଷ୍କାର ଲଗେଇ ପାରିଲା,
ସିଏ ସେତିକି ମାତ୍ରାରେ ସଫଳ ସାଧକ ହେଲା। ସିଏ ସଫଳ ସାଧକ ତା ନିଜ ଭିତରେ ଯୋଉ ଶକ୍ତି ଅଛି, ଯୋଉ ଅଧ୍ୟବସାୟର ଶକ୍ତି, ନିଷ୍ଠାର ଶକ୍ତି, ଲାଗି ରହିବାର ଶକ୍ତି, ଏଇ ଗୁଣକୁ ଯିଏ ତା ଜୀବନ ଲଗେଇ ପାରିଲା ସିଏ ହେଲା ସଫଳ ସାଧକ। ଯିଏ ନିଜ ଭିତରୁ ସେ କଥାକୁ ନ ଲଗେଇକି ସବୁବେଳେ ବାହାରକୁ ଦୋଷ ଦେଲା, ପରିସ୍ଥିତି ଦୋଷ ହେଲା, ମୋ ପାଇଁ ଏ ପରିବେଶ ନାହିଁ, ମୋ ପାଇଁ ଏ ବାତାବରଣ ଠିକ୍ ନୁହଁ, ବା ମୋ ପାଇଁ ଅବସ୍ଥା ଠିକ୍ ନୁହଁ, ଆପଣ ଜାଣନ୍ତୁ ସେ ଲୋକ ପରାଜୟକୁ ନିଶ୍ଚୟ ସ୍ୱୀକାର କରିବ। ଗୋଟେ ଉଦାହରଣକୁ ଆମେ ମନକୁ ନେବା, ଯଦି ଆମେ ଦେଖିବା ଏକଲବ୍ୟଙ୍କ ଜୀବନ କଥା, ଏକଲବ୍ୟଙ୍କ ପାଖରେ ସାଧନାର ଉପକରଣ କ'ଣ ଥିଲା ଭାବିବା। ଗୁରୁ ଦ୍ରୋଣଙ୍କ ପାଖରେ ପାଣ୍ଡବମାନେ ପଢ଼ୁଥିଲେ, କୌରବ ଶିଷ୍ୟମାନେ ପଢ଼ୁଥିଲେ, ତେଣୁ ଏମାନେ ସମସ୍ତେ ରାଜପୁତ୍ର। ଗୁରୁ ଦ୍ରୋଣ ଏମାନେ ରାଜପୁତ୍ରମାନଙ୍କୁ ଶିକ୍ଷା ଦେଲେ, ଏକଲବ୍ୟକୁ ଶିକ୍ଷା ଦେଲେ ନାହିଁ। ତେଣୁ ବିଦ୍ୟା ଆହରଣ କରିବା ପାଇଁ ବା ଧନୁର୍ବିଦ୍ୟାକୁ ପ୍ରାପ୍ତ ହେବା ପାଇଁ ଏକଲବ୍ୟ ପାଖରେ କିଛି ଉପକରଣ ନଥିଲା, ନା ପାଖରେ ଗୁରୁ ଥିଲେ, ନା ଶିକ୍ଷା ପରିବେଶ ଥିଲା, ନା ସେ ଯେଉଁ ପରିବେଶରେ ଜନ୍ମ ହୋଇଥିଲେ ବା ଯେଉଁ ବାତାବରଣ ବଢ଼ୁଥିଲେ ସେ ପରିବେଶ ବା ସେ ବାତାବରଣ ତାଙ୍କୁ ମଧ୍ୟ ଅନୁକୂଳ ହେଇକି ଥିଲା, ସେମିତି କିଛି ନଥିଲା। ଏପରିକି ତାଙ୍କ ପୂର୍ବପୁରୁଷ ମଧ୍ୟ କେହି ଧନୁର୍ବିଦ୍ୟାରେ ପାରଙ୍ଗମ ନଥିଲେ, କିଛି ନଥିଲା। ସେ ଯୋଉ ସ୍ତରର ଧନୁର୍ଯୋଦ୍ଧା ହେଲେ ବା ଧନୁର୍ବିଦ୍ୟାରେ ପାରଙ୍ଗମ ହେଲେ ଶିକ୍ଷା ତାଙ୍କୁ କେହି ଦେଇନଥିଲେ, ଗୁରୁ ଦ୍ରୋଣ ଶିଖେଇ ନାହାନ୍ତି, ବହିପତ୍ର ପଢ଼ି ନାହାନ୍ତି, ବା ତାଙ୍କୁ ସେମିତି ଉତ୍ସାହିତ କଲାଭଳି ସାଙ୍ଗରେ ପାଖରେ କେହି ନଥିଲେ, କିଛି ନଥାଇକି ମଧ୍ୟ ଏକଲବ୍ୟ ପାଣ୍ଡବମାନ ଅପେକ୍ଷା ସବୁଠାରୁ ଅଧିକ ଧନୁର୍ଦ୍ଧର ଯୋଦ୍ଧା କେମିତି ହେଲେ। ଯଦି ହେଇଛନ୍ତି ତା ପଛରେ ତାଙ୍କର ନିଷ୍ଠା ଥିଲା, ଚେଷ୍ଟା ଥିଲା, ଲାଗି ରହିବା ଥିଲା, ଗୁରୁ ଭକ୍ତି ଥିଲା ଏବଂ ଅଧ୍ୟବସାୟ ଗୁଣ ଥିଲା ଲାଗି ରହିବା। ପାଖରେ ଗୁରୁ ନଥିଲେ କ'ଣ ହେଲା, ଗୁରୁ ଦ୍ରୋଣଙ୍କର ତ ଗୋଟେ ପ୍ରତିମା ତ ତିଆରି କରିଦେଇପାରିଲେ, ପାଖରେ ସେନା ଗୁରୁଙ୍କ ପାଖରେ ବସିବାର ସୁଯୋଗ ପାଇଲେ ନାହିଁ। ଦୂର ତ ଗୁରୁ କେମିତି ସରସନ୍ଧାନର ଶିକ୍ଷା ଦେଉଛନ୍ତି ତାହା ତ ଦେଖି ମଧ୍ୟ ଶିଖିବାର ଉତ୍ସାହ ଥିଲା। ତେଣୁ ଯାହା ପାଖରେ ଶିଖିବାର ଉତ୍ସାହ ଅଛି, ଯାହା ପାଖରେ ଜାଣିବାର ଉତ୍ସାହ ଅଛି, ଯାହା ପାଖରେ ହେଇ ଉଠିବାର ଆଗ୍ରହ ଅଛି, ତାକୁ ଜ୍ଞାନ ଆହରଣ କରିବାରେ କିଏ ସେ ବାଧା ଦେବ। ଏବଂ ଏଇ ଯୋଉ ଅଧ୍ୟବସାୟ ଗୁଣ ଏକଲବ୍ୟଙ୍କର ଆଜି ମହାଭାରତରେ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦିଆହେଲା ବା ସ୍ୱତନ୍ତ୍ର ପରିଚୟ ସେ ପାଇଛନ୍ତି ଏବଂ ଏଇ ପରିଚୟ ନିଜେ ନିଜେ ହିଁ ତିଆରି କରିଛନ୍ତି। ଗୁରୁ ଦ୍ରୋଣ ତାଙ୍କୁ ଦେଇନଥିଲେ ବା କେହି ତାଙ୍କୁ ଦେଇନଥିଲେ, ନିଜର ପରିଚୟକୁ ସେ ନିଜେ ତିଆରି କଲେ। ସେଥିପାଇଁ ବହୁ ସମୟରେ କହନ୍ତି ବ୍ୟକ୍ତି ନିଜେ ନିଜର ପରିଚୟ ସୃଷ୍ଟି କରୁ। କୌଣସି ବ୍ୟକ୍ତିଙ୍କ କପାଳରେ ଭଗବାନ କେବେ ଭାଗ୍ୟ ଲେଖିଦେଲା ବୋଲି ଲେଖି ଦେଇନାହାନ୍ତି ଯେ ତମେ 20 ବର୍ଷ ପରେ ଏଇଆ ହବ, 40 ବର୍ଷ ପରେ ଏଇଆ ହବ, 50 ବର୍ଷ ପରେ ଏଇଆ ହବ, ଏମିତି ଭାଗ୍ୟ ରେଖା କେବେ ମଧ୍ୟ କେହି କାହା କପାଳ ଲେଖାଇକି ଆସେ ନାହିଁ। ବ୍ୟକ୍ତି ଯିଏ ଜୀବନରେ ଯାହା ହେଇଛନ୍ତି ତାଙ୍କ ନିଜ ଚେଷ୍ଟା, ତାଙ୍କ ପ୍ରୟାସ, ତାଙ୍କ ଉଦ୍ୟମ ହିଁ ତାଙ୍କୁ ସିବିଆତ କରି ତିଆରି କରିଛି। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଚମତ୍କାର ଲାଇନ କହୁଛନ୍ତି, ନାଦତେ କସ୍ୟଚିତ୍ ପାପମ୍ ନାଞ୍ଚୈବ ସୁକୃତମ୍ ବିଭୁ, ନାଦତେ କସ୍ୟଚିତ୍ ପାପମ୍। ଭଗବାନ ଏଠି କାହାକୁ ପାପୀ କରି ଜନ୍ମ ଦେଇନାହାନ୍ତି, ନାଞ୍ଚୈବ ସୁକୃତମ୍ ବିଭୁ, ଏଠି ମଧ୍ୟ କାହାକୁ ପୁଣ୍ୟବାନ କରି ଜନ୍ମ ଦେଇନାହାନ୍ତି। ଯିଏ ରାବଣ ହେଇଛି ତା କର୍ମ ପାଇଁ ରାବଣ ହେଇଛି, ଯିଏ ରାମଚନ୍ଦ୍ର ହେଇଛନ୍ତି ତାଙ୍କ କର୍ମ ପାଇଁ ରାମଚନ୍ଦ୍ର ହେଇଛନ୍ତି, ଯିଏ ପାଣ୍ଡବ ହେଇଛନ୍ତି ତାଙ୍କ କର୍ମ ପାଇଁ ପାଣ୍ଡବ ହେଇଛନ୍ତି, ଯିଏ କୌରବ ହେଇଛନ୍ତି ତାଙ୍କ କର୍ମ ପାଇଁ କୌରବ ହେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଭଗବାନ କାହାକୁ ପାପୀ କରି ତିଆରି କରିନାହାନ୍ତି, କାହାକୁ ପୁଣ୍ୟବାନ କରି ତିଆରି କରିନାହାନ୍ତି। ଅଜ୍ଞାନ ନା ବୃତଂ ଜ୍ଞାନ ତେନ ମୁହ୍ୟନ୍ତି ଜନ୍ତ ବୋଲି କହିଲେ, ଅଜ୍ଞାନ ନା ବୃତଂ ଜ୍ଞାନ, ଏଠି ପ୍ରତ୍ୟେକ ବ୍ୟକ୍ତି ଆମେ ସମସ୍ତେ ଗୋଟେ ଅଜ୍ଞାନ ଭିତରେ ଆବୃତ ହେଇକି ଅଛୁ। ଯେମିତି ସୂର୍ଯ୍ୟଟି ମେଘ ଭିତରେ ଆବୃତ ହେଇକି ଅଛି, ଶିଶୁଟିଏ ମାତୃ ଗର୍ଭରେ ଜରାୟୁ ଦ୍ୱାରା ଆବୃତ ହେଇକି ଅଛି, ଦର୍ପଣଟେ ଧୂଳି ଦ୍ୱାରା ଆବୃତ ହେଇକି ଅଛି, ବା ପୋଖରୀର ପାଣିଟି ଦଳ ଉପରେ ତାକୁ ଆବୃତ କରି ରଖିଛି, ପାଣି ପରିଷ୍କାର କିନ୍ତୁ ଦଳ ଉପରେ ଅଛି, ବା ଦର୍ପଣ ଶୁଦ୍ଧ ତା ଉପରେ ମଳି ଲାଗିଛି। ଏ ସବୁ ଯେମିତି ଆମ ଭିତରେ ସ୍ୱୟଂ ଆତ୍ମା ଯିଏ ଜ୍ଞାନମୟ, କିନ୍ତୁ ଅଜ୍ଞାନଟା ଯେତେବେଳେ ଆମ ଉପରେ ଆବରଣ ହେଇକି ଅଛି, ଆମେ ସମସ୍ତେ ଅଜ୍ଞାନ ଭିତରେ ଅଛୁ। ଅଜ୍ଞାନ ନା ବୃତଂ ଜ୍ଞାନ ବୋଲି କୁହାଲା, ଆମ ଜ୍ଞାନଟା ଅଜ୍ଞାନ ଦ୍ୱାରା ଆବୃତ ହେଇକି ଅଛି। ସାଧନା ହେଉଛି ଜିନିଷ ଲାଗି ରହିବା ଏବଂ ଅଧ୍ୟବସାୟ ଦ୍ୱାରା ଜଣେ ଅଜ୍ଞାନକୁ ଅତିକ୍ରମ କରି ଜ୍ଞାନର ଦର୍ପଣରେ ଜଣେ ବଞ୍ଚିପାରେ, ଏହି କାମ ଜଣେ କରିପାରିବେ। ଆଜି ଆମେ ସାଧାରଣ ଲୋକମାନେ କେଉଁଥିରେ ଆମେ ବେଶୀ ଅଧ୍ୟବସାୟୀ, ଆମେ ଯୋଉ ଅଧ୍ୟବସାୟ ଶବ୍ଦକୁ ବିଚାର କରୁଛନ୍ତି ବା ଭାବୁଛନ୍ତି, ଆଜି ବି ଆମେ ସମସ୍ତେ କିଛି କିଛି ଜିନିଷର ଅଧ୍ୟବସାୟୀ, କିନ୍ତୁ କେଉଁଥିରେ ଅଧ୍ୟବସାୟୀ ଭାବନ୍ତୁ। ସବୁଦିନ ନିରର୍ଥ ଗପସପ କରିବାରେ ଆମେ ଅଧ୍ୟବସାୟୀ ନୁହଁ, ଦିନରେ ଘଣ୍ଟା ଘଣ୍ଟା ନିରର୍ଥ ଯୋଉ ଗପସପ କରନ୍ତି ସେଇଥିରେ ବି ତ ଆମେ ଅଧ୍ୟବସାୟୀ ବୋଲି କହିପାରିବା କି ନାହିଁ। ବେଶୀ ଶୋଇବାରେ କିଛି ଲୋକ ଅଧ୍ୟବସାୟୀ, ଜଣେ ଜଣେ କହନ୍ତି ମୁଁ ଦିନରେ 8 ଘଣ୍ଟା 10 ଘଣ୍ଟା 12 ଘଣ୍ଟା ବି ଶୋଉଛି, ଶୋଇବାରେ ମଧ୍ୟ ଆମର ହେଲା ନାହିଁ। ସିନେମା ଦେଖିବାରେ କି ଅଧ୍ୟବସାୟୀ, କିଏ ସିରିଏଲ୍ ଦେଖିବାର ଅଧ୍ୟବସାୟୀ, କିଛି ତ ଲୋକ ଅଛନ୍ତି ଗୋଟେ ସିରିଏଲ୍ ମଧ୍ୟ ମିସ୍ କରନ୍ତି ନାହିଁ,
ମାନେ ଠିକ ସମୟରେ ଜଗିଥିବେ ଆପଣ ଏମାନଙ୍କୁ କହିବେ ମାନେ ଅଧ୍ୟବସାୟ, ମାନେ ସିରିଏଲ ଦେଖିବାଟା ଅଧ୍ୟବସାୟ, ସିନେମା ଦେଖିବା ଅଧ୍ୟବସାୟ, ଶୋଇବା ଅଧ୍ୟବସାୟ, ଇଏ ଅଧ୍ୟବସାୟ ଅନ୍ତର୍ଭୁକ୍ତ ହବ? ଏହାକୁ କଣ ଅଧ୍ୟବସାୟ ବୋଲି କୁହାଯିବ? ଧରନ୍ତୁ ଜଣେ ଲୋକ କିଛି କୁ ଅଭ୍ୟାସର ବଶବର୍ତ୍ତୀ ହେଇଛି, ସିଏ ତାର ସେଇ ନିର୍ଦ୍ଦିଷ୍ଟ ସମୟରେ ସେଇ ଅଭ୍ୟାସ ଦ୍ୱାରା ବଶବର୍ତ୍ତୀ ହେଇକି ସେଇ କାର୍ଯ୍ୟ ସେ କରୁଛି। ଏବଂ ଯଦି ସେ ଦେଖ ମୁଁ କେଡ଼େ ନିୟମାନୁବର୍ତ୍ତୀ କେଡ଼େ ସମାନୁବର୍ତ୍ତୀ, ମୁଁ ନିର୍ଦ୍ଦିଷ୍ଟ ସମୟରେ ଏଇ କାର୍ଯ୍ୟ ମୁଁ କରୁଛି, ସେ ଜାଣେ ନାହିଁ ସିଏ ଗୋଟେ କୁ ଅଭ୍ୟାସର ଦାସ ଏବଂ କୁ ଅଭ୍ୟାସ ବଗେରେ ପରାଧୀନ। ଏଇଟା କ'ଣ ଅଧ୍ୟବସାୟ? ଅଧ୍ୟବସାୟ ସେଇଠି ଲାଗେ ନାହିଁ, ଅଧ୍ୟବସାୟ ସେଇ ଜାଗାରେ ଲାଗେ ଯେଉଁଠି ଗୋଟେ ଉଚ୍ଚତର ଜୀବନ ଦିଗରେ ଯେ ଉଠିଯିବା ପାଇଁ ଚେଷ୍ଟା କରେ ସେଇଠି ଅଧ୍ୟବସାୟ ଲାଗେ। ମନେ କରନ୍ତୁ ଜଣେ କହିବ ମୁଁ ସବୁଦିନ ସ୍ୱାଧ୍ୟାୟ କରୁଛି, ଏଇଟା ଅଧ୍ୟବସାୟ। ଯଦି ଆଧ୍ୟାତ୍ମିକ ଶାସ୍ତ୍ର ଜଣେ ଅଧ୍ୟୟନ କରୁଛି, ଜ୍ଞାନ ପ୍ରାପ୍ତି ପାଇଁ ଚେଷ୍ଟା କରୁଛି ନିର୍ଦ୍ଦିଷ୍ଟ ସମୟରେ ବା ଠିକ ଭାବରେ ଜଣେ ପ୍ରତିଦିନ କିଛି ପଢ଼ୁଛି, ଏଇଟା ଅଧ୍ୟବସାୟ ବୋଲି କୁହାଯିବ। ସବୁଦିନ ଜଣେ ବ୍ୟାୟାମ କରୁଛି, ଏଇଟା ଅଧ୍ୟବସାୟ ଅନ୍ତର୍ଭୁକ୍ତ। ସବୁଦିନ ଜଣେ ଧ୍ୟାନ କରୁଛି, ଏଇଟା ଅଧ୍ୟବସାୟ ଅନ୍ତର୍ଭୁକ୍ତ। କିନ୍ତୁ ସବୁଦିନ ମୁଁ ଖାଉଛି, ଏଇଟା କ'ଣ ଅଧ୍ୟବସାୟ? ମୁଁ ସବୁଦିନ ଶୋଉଛି, ସବୁଦିନ ପିଉଛି, ଇଏ କ'ଣ ଅଧ୍ୟବସାୟ? ଖାଇବା ଶୋଇବା ପିଇବା ଏଇଟା କ'ଣ ଅଧ୍ୟବସାୟରେ ଯାଏ? ଇଏ ତ ଶରୀର ଅଭ୍ୟାସ, ଇଏ ତ ଗୋଟେ ଶାରୀରିକ ଧର୍ମ। ଆମେ ନ କରି ତାକୁ ରହିପାରିବା ନାହିଁ, ନ ଶୋଇଲେ ରହିପାରିବା ନାହିଁ, ନ ଖାଇଲେ ରହିପାରିବା ନାହିଁ, ନ ପିଇଲେ ରହିପାରିବା ନାହିଁ। ଇଏ ଗୋଟେ ଶାରୀରିକ ଧର୍ମ, ଏଇଟା ଅଧ୍ୟବସାୟ ନୁହଁ। ଅଧ୍ୟବସାୟ ହେଉଛି ଯେଉଁ କାର୍ଯ୍ୟ ଆମେ କରୁନାହୁଁ ଆଉ ଗୋଟେ ଉଚ୍ଚତର ଚେତନା ଦିଗରେ, ଉଚ୍ଚତର ଜୀବନ ଦିଗରେ ଲାଗି ରହିବା, ୟାକୁ ହିଁ କୁହାଯିବ ଅଧ୍ୟବସାୟ। ନିରନ୍ତର ପ୍ରୟାସ, ନିତ୍ୟ ସେଇ ଦିଗରେ ଯିଏ ଲାଗି ରହିଛି, ୟାକୁ ହିଁ କୁହାଯିବ ଅଧ୍ୟବସାୟ। ଆପଣ ଭାବନ୍ତୁ ସଂସାରରେ କେହି ବି ବ୍ୟକ୍ତି ଏକାଥରେ କେହି ବହି କେହି ଲେଖିନଥିବେ। ଆଜି ମାନେ ମହାନ ଲେଖକ, ମହାନ ସାହିତ୍ୟିକ ବା ପ୍ରତିଭାବାନ ଗାଳ୍ପିକ, ମହାନ କବି, ଯେଉଁମାନଙ୍କ ନାଁ ଯେ ଆମେ ସମସ୍ତେ ଆଲୋଚନା କରନ୍ତି ବା ବେଳେବେଳେ ଶୁଣନ୍ତି, କେବେ ବି ମଧ୍ୟ ସେମାନେ ଏକାଥରେ କେହି ବହି ଲେଖିକି କବି ହେଇନଥିବେ, ଗାଳ୍ପିକ ହେଇନଥିବେ, ସାହିତ୍ୟିକ ହେଇନଥିବେ, କେହି ହେଇନଥିବେ। ପ୍ରଥମେ ନିଶ୍ଚୟ ଅ ଆ ଗେସ୍ ଲେଖିଥିବେ, ଏବଂ ସେ ଅ ଆ ଲେଖିଲା ବେଳେ ଅକ୍ଷର ବି ବଙ୍କା ହେଇଥିବ, ଅକ୍ଷର ବି ଅସୁନ୍ଦର ହେଇଥିବ, ଅ ଆ ଉପରେ ମଡ଼େଇଥିବେ ବା ଏ ବି ସିଡ଼ି ଉପରେ ମଡ଼େଇଥିବେ। ଏମିତି ସେ ଅକ୍ଷର ଉପରେ ମଡ଼େଇ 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 ତାପରେ ସୁନ୍ଦର ଅକ୍ଷର ହେଇଥିବ, ଦିନେ ଲେଖକ ଗାଳ୍ପିକ ବା ସୃଷ୍ଟି ହେଇକି ଆମ ଆଗରେ ପ୍ରତିଭାନ ପ୍ରତିମାନ ହେଇଛନ୍ତି। ଏବଂ ଏଇ ଯୋଉ ଚେଷ୍ଟା, ଏଇଟା ହିଁ ଅଧ୍ୟବସାୟ। ଅକ୍ଷର ଅସୁନ୍ଦର, ଅସୁନ୍ଦର ଅକ୍ଷରକୁ ସୁନ୍ଦର କରିବା, ଏଇଟା ହେଉଛି ଅଧ୍ୟବସାୟ। ଯିଏ ସଙ୍ଗୀତଜ୍ଞ ବା ଯେଉଁମାନେ ସୁନାମ ଧନ କଣ୍ଠଶିଳ୍ପୀ, ତାଙ୍କୁ ଆପଣ ଯଦି ପଚାରିବେ ଆପଣ କ'ଣ ଏକାଥରେ ଏତେ ସୁନ୍ଦର ସୁଲଳିତ କଣ୍ଠରେ ଗୀତ ଗାଇଛନ୍ତି, ସେ ସାରେ ଗାମା ଶିଖିବା ପାଇଁ କେତେ କଷ୍ଟ କରିଥିବ ବା କେତେ ଅଭ୍ୟାସ କରିବାକୁ ପଡ଼ିଥିବ? ଏଇ ଯେଉଁ ଅଭ୍ୟାସ, ରାତିରେ ଉଠିକି ଅଭ୍ୟାସ କରିବା ବା ଗୁରୁଙ୍କ ପାଖକୁ ଯାଇକି ଅଭ୍ୟାସ କରିବା ବା ନିଜେ ହାରମୋନିୟମ ଧରି ପ୍ରାକ୍ଟିସ୍ କରିବା, ଏଇ କାର୍ଯ୍ୟ ହେଉଛି ଅଧ୍ୟବସାୟ। ଲାଗି ରହିବା ହେଉଛି ଅଧ୍ୟବସାୟ। ଗୋଟେ ଘର ଯେତେବେଳେ ଆମେ ପ୍ଲାନ୍ କରୁ, ବିଲ୍ଡିଂଟେ କରିବା ପାଇଁ, ମନେ କରନ୍ତୁ ଆପଣ ଗୋଟେ ପ୍ଲାନିଂ କରିବେ, ଗୋଟେ ଘରର ବିଲ୍ଡିଂ ପ୍ଲାନିଂ କରିଦେଲେ କ'ଣ ଘର ଏକାଦିନିକ ହେଇଯାଏ କି? ଆପଣ ଯେତେ ବଡ଼ ବିଲ୍ଡିଂ କରିବେ ସେତେ ବି ସମୟ ଅଧିକ ଲାଗିବ, ସେତେ ବି ମଧ୍ୟ ବସ୍ତୁ ବି ଅଧିକ ଲାଗିବ, ଯାହା ମେଟେରିଆଲ ବୋଲି କହୁଛୁ। ଆପଣ କେତେ ବଡ଼ ଘର କରୁଛନ୍ତି ତାରି ଉପରେ ସମୟ ନିର୍ଦ୍ଧାରଣ କରୁଛି। ଯଦି ଛୋଟିଆ ଘର ସମସ୍ତେ ଲାଗିବ, ଯଦି ବିରାଟ ମହଲା ବା 100 ମହଲା ବି ଘର କରିବେ ହୁଏତ 10 ବର୍ଷ ବି ଲାଗିପାରେ। ତେଣୁ ଆପଣ ପ୍ଲାନିଂ କେତେ, ଯୋଜନା କେତେ ନେଇଛନ୍ତି, ସେମିତି ଜୀବନରେ ଆପଣ କ'ଣ ହେବା ପାଇଁ ଯୋଜନା କରିଛନ୍ତି ସେଇ ଅନୁସାରେ ମଧ୍ୟ ଆପଣଙ୍କୁ ସମୟ ଲାଗିବ। ଯଦି ଦିନରେ 100 ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, 200 ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଯାଇ କାହା ପାଖରେ 4 ଘଣ୍ଟା କାମ କରନ୍ତୁ, 200 ଟଙ୍କା 300 ଟଙ୍କା ମଜୁରୀ ପାଇଯିବେ, କୁଟୁମ୍ବ ଚଳିଯିବ। ଯଦି ଆପଣ ଚାହୁଁଛନ୍ତି ଟାଟା ବିର୍ଲା ହେଲା ବୋଲି ଧନିବା ପାଇଁ, ତାହେଲେ ଗୋଟାଏ ଦିନରେ କେହି ଟାଟା ବିର୍ଲା ହେଇନାହାନ୍ତି ବା ଗୋଟାଏ ଦିନରେ ଆପଣ କୋଟିପତି ହେବେ ନାହିଁ, ପରିଶ୍ରମ କରିକି ଆପଣ ଗୋଟାଏ ଦିନ କେବେ କୋଟିପତି ହେଇପାରିବେ ନାହିଁ। ତେଣୁ ଜୀବନରେ ଯଦି ଲକ୍ଷ୍ୟ ଯଦି ବଡ଼ ଅଛି, ଆପଣଙ୍କୁ ମଧ୍ୟ ସେଇଟା ସମୟ ବି ନେବ ଏବଂ ଲାଗି ରହିବାକୁ ପଡ଼ିବ। ତେଣୁ ଆମେ କେତେ ବଡ଼ ପ୍ଲାନିଂ କରୁଛୁ ଆମ ଜୀବନ ପାଇଁ, ତାହା ବି ଉପରେ ନିର୍ଭର କରୁଛି। ଏଇଠି ବ୍ୟକ୍ତି ଯଦି ଅଧୈର୍ଯ୍ୟ ଯଦି ହେଇଯିବ, କାହିଁକି ହେଲା ନାହିଁ ବା କାହିଁକି ମୁଁ ପାଉନି, ତାହେଲେ ସେଇ ଜାଗାରେ ସବୁ କଥା ଅସୁବିଧା ହେଇଯିବ। ଆମେ ଯଦି ମା ବହିରେ ପଢ଼ନ୍ତି, ମା ବହିରେ ମହାସରସ୍ୱତୀ ଗୁଣକୁ ସେମାନେ ଲେଖିଛନ୍ତି, ମହାସରସ୍ୱତୀ ଗୁଣ ହେଉଛି ଅଧ୍ୟବସାୟର ଗୁଣ, ଲେଖାଇଛି ସେ ବାକ୍ୟ ସବୁ, ନିରନ୍ତର ଅଧ୍ୟବସାୟ ସହ ସକଳ ବସ୍ତୁକୁ ସେ ପୁନଃ ପୁନଃ ସଜାଉଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ଯଦି ପ୍ରୟୋଜନ ହୁଏ ତାହା ସକାଶେ ସେ ବି ମଧ୍ୟ ପ୍ରସ୍ତୁତ, ଏହି କାର୍ଯ୍ୟ ମା ହିଁ କରନ୍ତି। ନିରନ୍ତର ଅଧ୍ୟବସାୟ ସହ ସେ ସକଳ ବସ୍ତୁକୁ ପୁନଃ ପୁନଃ ସଜାଉଛନ୍ତି,
ବାରମ୍ବାର ବାରମ୍ବାର ମହା ସରସ୍ୱତୀ ଏ ସୃଷ୍ଟିକୁ ତିଆରି କରନ୍ତି, ସେ କାହିଁକି ସହଜରେ ସେ କେବେ ମଧ୍ୟ ବିମୁଖ ବା ନିରାଶ ହୁଅନ୍ତି ନାହିଁ। ପୁନଃ ପୁନଃ ବ୍ୟର୍ଥ ସତ୍ତ୍ୱେ ବି ମଧ୍ୟ ଆମମାନଙ୍କ ହାତ ଧରି ନେଇ ଚାଲୁଛନ୍ତି। ତାଙ୍କର ଏକମାତ୍ର ଦାବି ଯେପରି ଆମମାନଙ୍କର ସଂକଳ୍ପ ଏକମୁଖୀ ହୁଏ, ଆମେ ଯେପରି ହେଉ ସରଳ ଏକନିଷ୍ଠ, କାରଣ ଦ୍ୱିଧାଚିତ ସେ ସହ୍ୟ କରନ୍ତି ନାହିଁ। ଏହି କାମ ମହା ସରସ୍ୱତୀ ଆମ ଭିତରେ ସେ ତିଆରି କରନ୍ତି। ଆମକୁ ବାରମ୍ବାର ବାରମ୍ବାର ପଡ଼ିଗଲେ ମଧ୍ୟ, ପୁନଃ ପୁନଃ ବ୍ୟର୍ଥ ସତ୍ତ୍ୱେ ହାରିଗଲେ ମଧ୍ୟ, ପତନ ହେଲେ ମଧ୍ୟ, ବିଫଳ ହେଇଗଲେ ମଧ୍ୟ, ସେ ଆମକୁ ପୁଣି ବାରମ୍ବାର ଛିଡ଼ା କରୁଛନ୍ତି। ସେ କେବେ ବିମୁଖ ବା ନିରାଶ ବ୍ୟର୍ଥ ହେଇନାଟା ଆମକୁ ଦେଖି ଅଧ୍ୟବସାୟ କେମିତିଆ। ଆପଣ ଦେଖିଥିବେ ବେଳେବେଳେ ଗୋଟେ ଗୋଟେ ପଥର ଉପରେ ଉପରୁ ପାଣି ଆସିକି ଝରଣାର ପାଣି ତାପରେ ପଡ଼ୁଥାଏ। ଯୋଉଠି ୱାଟରଫଲ୍ ଥିବ ବା ଯୋଉଠି ଝରଣା ଥିବ, ତଳେ ପଥର ଥିବ, ଉପରୁ ପାଣି, କିଛି ପାଣି ଡ୍ରପ୍ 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 ପଡ଼େ। ଏବଂ ଏଇ ଯୋଉ ପାଣି ଯୋଉ ଡ୍ରପ୍ ଡ୍ରପ୍ ପଡ଼େ, ଆପଣ ଦେଖିଲେ ସେ ପଥର ବି ଧୀରେ ଧୀରେ ଭାଙ୍ଗିଯାଏ। ମାନେ ପାଣିର ମଧ୍ୟ ଏତେ ଶକ୍ତି, ଗୋଟାଏ ଠୋପା ବା ଗୋଟାଏ ବୁନ୍ଦା ପାଣି କେବେ କେଉଁ ପଥରକୁ ଭାଙ୍ଗି ଦେଇପାରିବ ନାହିଁ। କିନ୍ତୁ ବର୍ଷ ବର୍ଷ ଧରି ଯଦି ପାଣି ସେଇ ପଥର ପରେ ଯଦି ବାରମ୍ବାର ବାରମ୍ବାର ପଡ଼ୁଥିବ, ଆପଣ ଦେଖିବେ ସେ ଯେତେ ବଡ଼ ପଥର ହେଲେ ମଧ୍ୟ ସେ ପଥରକୁ ଖାଲ କରିଦେବ, ନହେଲେ ପଥରକୁ ମଧ୍ୟ ଭାଙ୍ଗିଦେବ। ଇଏ ହେଉଛି ଗୋଟେ ଜିନିଷ ଲାଗି ରହିବା ପଛରେ କେତେ ବଡ଼ ଶକ୍ତି, ଇଏ ହେଉଛି ଅଧ୍ୟବସାର ମହତ୍ଵ। ଆଜି ଆମେ ଯଦି କହିବା ଧ୍ରୁବଙ୍କ ଜୀବନ କଥା ଚିନ୍ତା କରିବା, ଧ୍ରୁବ ଯେତେବେଳେ 7 ବର୍ଷ ବୟସରେ ହେଇଥିଲେ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। 7 ବର୍ଷ ବୟସରେ ଭଗବାନ ପ୍ରାପ୍ତ ହେଇଗଲା ପରେ ହଠାତ୍ ଦିନେ ତାଙ୍କ ଭିତରେ ଗୋଟେ ଭାବନା ଆସୁଛି, ମୁଁ ତ ଭଗବାନଙ୍କୁ 7 ବର୍ଷ ବୟସରେ ପାଇଲି, ଲୋକମାନେ କ'ଣ କହନ୍ତି ଭଗବାନ ନାହାନ୍ତି ଭଗବାନ ନାହାନ୍ତି ଭଗବାନ ନାହାନ୍ତି ବୋଲି। ମୁଁ ପୁରା 7 ବର୍ଷ ବୟସରେ ଭଗବାନ ପାଇଲି, ଏଇଟା ଧ୍ରୁବ ଯେମିତି ଭାବି ଦେଇଛନ୍ତି। ଦେବର୍ଷି ନାରଦ ଧ୍ରୁବଙ୍କର ମନ କଥା ଜାଣିକି ଆସି କହିଲେ, କହିଲେ ଧ୍ରୁବ ତମ ସାମ୍ନାରେ ଯୋଉ ପାହାଡ଼ଟି ଅଛି ଦେଖିଲ ସେଟା କ'ଣ ପାହାଡ଼? ଧ୍ରୁବ କହିଲେ ପାହାଡ଼, ଆଉ କ'ଣ ପାହାଡ଼ କ'ଣ? ନାରଦ କହିଲେ ଦେଖ ଟିକେ ତମ ସୂକ୍ଷ୍ମ ଦୃଷ୍ଟିରେ ବା ଧ୍ୟାନ ସହି ଦେଖ ସେ ପାହାଡ଼ଟା କି ପାହାଡ଼। ଧ୍ରୁବ ଯେତେବେଳେ ଏକାତ୍ମ ହେଇକି ବସିଲେ ବା ଧ୍ୟାନ ଅବସ୍ଥାରେ ବସିଲେ, ସେ ଦେଖୁଛନ୍ତି ସେ ପାହାଡ଼ଟି କେବଳ ଖାଲି ହାଡ଼ କଙ୍କାଳ ଖପୁରୀର ପାହାଡ଼। ତାପରେ ଧ୍ରୁବ କହୁଛନ୍ତି ନାରଦଙ୍କୁ, କହିଲେ ଏ ଯୋଉ ପାହାଡ଼ଟି ବର୍ତ୍ତମାନ ମୁଁ ଦେଖୁଛି ଏ ସବୁ ହାଡ଼ କଙ୍କାଳ ଖପୁରୀର ପାହାଡ଼। ନାରଦ ପଚାରିଲେ ଏତେ ହାଡ଼ ଏତେ କଙ୍କାଳ ଏତେ ଖପୁରୀ କୋଉଠୁ ଆସିଲା, ଏମିତି ପାହାଡ଼ ହେଇଗଲା? ତାପରେ ପୁଣି ନାରଦ ତାଙ୍କୁ କହୁଛନ୍ତି, ଏ ସବୁଯାକ ହାଡ଼ କଙ୍କାଳ ଖପୁରୀ ହେଉଛି ଧ୍ରୁବ ତମର, ଏ ସବୁ ହାଡ଼ କଙ୍କାଳ ଖପୁରୀ ତମର। ଧ୍ରୁବ ଆଶ୍ଚର୍ଯ୍ୟ ହେଉଛନ୍ତି, ସବୁ ହାଡ଼ କଙ୍କାଳ ଖପୁରୀ ମୋର ମାନେ, ଇଏ କେମିତି ମୋର? ନାରଦ ତାଙ୍କୁ ବୁଝିଲେ, ତମେ ଗୋଟିଏ ଜନ୍ମରେ ତପସ୍ୟା କରିଛ, ଦେହ ତ୍ୟାଗ କରିଛ, ଶରୀର ପଚିଗଲା ପରେ ହାଡ଼ ପଡ଼ି ରହିଲା, ପୁଣି ସେଠି ତପସ୍ୟା କରିଛ, ଦେହ ତ୍ୟାଗ କରିଛ, ଶରୀର ପୁଣି ନଷ୍ଟ ହେଇଗଲା ପରେ ସେ ହାଡ଼ କଙ୍କାଳ ପଡ଼ି ରହିଲା। ଯେତିକି ହାଡ଼ କଙ୍କାଳ ତମେ ଦେଖୁଛ, ସେତିକି ଜନ୍ମ ତମେ ଏଠି ତପସ୍ୟା କରିଛ, ଏତେ ଜନ୍ମ ତପସ୍ୟା କରିଛ ବୋଲି ଏଇ ଜନ୍ମରେ 7 ବର୍ଷ ବୟସରେ ଭଗବାନ ପାଇଛ, ତେଣୁ ଗର୍ବ କାହିଁ କରୁଛ ମୁଁ 7 ବର୍ଷ ବୟସରେ ଭଗବାନ ପାଇଗଲି ବୋଲି। ଧ୍ରୁବ ବୁଝିଲେ, ଏଇ ଜନ୍ମରେ ବା ଯଦି ମୁଁ ଯଦି 7 ବର୍ଷ ବୟସରେ ଭଗବାନ ପାଇଲି, ତାହେଲେ ଭଗବାନ ଏତେ ସହଜରେ ମଧ୍ୟ ଧରାଦେବା ସେ ଶକ୍ତି ନୁହନ୍ତି, ଅନେକ ଜନ୍ମ ତପସ୍ୟା କରି କରି ତପସ୍ୟା କରି କରି ଦେହ ତ୍ୟାଗ କରିଛନ୍ତି ବୋଲି, ପୂର୍ବରୁ ପ୍ରସ୍ତୁତି ଥିଲା ବୋଲି ଏଇ ଜନ୍ମରେ 7 ବର୍ଷ ବୟସରେ ଭଗବାନ ପାଇଲେ, ଇଏ ହେଉଛି ଗୋଟେ ଅଧ୍ୟବସା। ପୂର୍ବ ଜନ୍ମ ମାନଙ୍କରେ କେତେ ସେ ଲାଗିଛନ୍ତି, ଲାଗିଛନ୍ତି ବୋଲି ତ ମିଳିଲା ନା। ମନେ କରନ୍ତୁ ଆପଣ ଗୋଟେ ପଥରକୁ ଆଜି ଗୋଟେ ପାହାଡ଼ ମାଡ଼ ଦେଲେ, ଦେଖିଲେ ପଥର ଭାଙ୍ଗିଲା ନାହିଁ, ପୁଣି ତାପରେ ଆଉ ଗୋଟେ ପାହାଡ଼ ମାଡ଼ ଦେଲେ ପଥର ଭାଙ୍ଗିଲା ନାହିଁ, ପୁଣି ଆଉ ଗୋଟେ ପାହାଡ଼ ମାଡ଼ ଦେଲେ ପଥର ଭାଙ୍ଗିଲାନି। ମନେ କରନ୍ତୁ ଏମିତି 19 ପାହାଡ଼ ମାଡ଼ ଦେଲେଣି ପଥର ଭାଙ୍ଗି ନାହିଁ, 20 ପାହାଡ଼ ବେଳକୁ ଆପଣ ଦେଖିଲେ ପଥରଟା ଭାଙ୍ଗିଗଲା। ଆପଣ କ'ଣ 19 ପାହାଡ଼ କ'ଣ ମୋର ବେକାର ହେଇଗଲା? ନା, 19 ପାହାଡ଼ କେବେ ବେକାର ହେଇନି। 19 ପାହାଡ଼ କ'ଣ କରୁଥିଲା, ପଥରକୁ ଫଟେଇବାରେ ସାହାଯ୍ୟ କରୁଥିଲା, ତାକୁ ଦୁର୍ବଳ କରିବାରେ ସାହାଯ୍ୟ କରୁଥିଲା। 20 ପାହାଡ଼ ବେଳକୁ ପଥର ଫାଟିବା ଦେଖାଗଲା। ଠିକ୍ ସେମିତି ଜୀବନରେ ଯେଉଁମାନେ ଲାଗି ରହନ୍ତି, ଜୀବନରେ ଯେଉଁମାନେ ଚେଷ୍ଟା କରନ୍ତି, ହୁଏତ ସେମାନେ ସେଇଦିନ ସଫଳତା ପାଇ ନପାରନ୍ତି, କିନ୍ତୁ ସେଇ ଲାଗି ରହିବା ସେଇ ଚେଷ୍ଟା ଦିନେ ତାଙ୍କୁ ସଫଳତାର ଶେଷକୁ ନେଇଯାଏ। ଇଏ ହେଉଛି ପ୍ରକୃତିରେ ମଣିଷ ପାଇଁ ନିରନ୍ତର ଲାଗି ରହିବା। ମାଙ୍କଡ଼ମାନେ ଯେମିତି କରନ୍ତି, ବେଳେବେଳେ ସାଧାରଣ ମଣିଷମାନେ ମଧ୍ୟ ଆମେ ବି ସେମିତି କରନ୍ତି। ମାଙ୍କଡ଼ମାନେ କ'ଣ କରନ୍ତି, ଗୋଟେ ଆମ୍ବ ବଗିଚା ସୁନ୍ଦର ଥିଲା, ଜଣେ ଜମିଦାର ଲୋକଙ୍କର ଗୋଟେ ବିରାଟ ଆମ୍ବ ବଗିଚା ଥିଲା। ସେ ମାଙ୍କଡ଼ମାନେ କ'ଣ କରନ୍ତି, ସେ ଆମ୍ବ ବଗିଚାକୁ ପଶିକି ସେ ଆମ୍ବକୁ ଛିଣ୍ଡେଇ ଖାଆନ୍ତି। ଜମିଦାର କ'ଣ କଲେ, ଚାକର ଯୋଗାଇ ଦେଲେ,
ଚାକର ଜଗେଇଦେଲା ପରେ ଯେତେବେଳେ ମାଙ୍କଡ ମାନେ ଆସିଲେ ସେ ମାଙ୍କଡ ମାନଙ୍କୁ ତାଙ୍କର ଗୋଡ଼େଇକି ପିଟିଲେ। ମାଙ୍କଡ ମାନେ ପଚାରିଲେ କହିଲେ ଆମକୁ କାହିଁ ପିଟୁଛ? ସେ ଜମିଦାରଙ୍କ ଲୋକମାନେ କହିଲେ ବାବୁ ଆମ୍ବ ଗଛ ଲଗେଇଛନ୍ତି, ଇଏ ଆମ୍ବ ଗଛ ବାବୁଙ୍କର, ତେଣୁ ତମେ ଆସି କାହିଁ ଖାଉଛ? ମାଙ୍କଡ ମାନେ କହିଲେ ଗଛ ତ ଭଗବାନ ସୃଷ୍ଟି କରିଛନ୍ତି, ଫଳ ତ ଭଗବାନ ସୃଷ୍ଟି କରିଛନ୍ତି, ଆଉ ଭୂମି ତ ଭଗବାନ ସୃଷ୍ଟି କରିଛନ୍ତି, ତମ ବାବୁଙ୍କର ବଗିଚା କେମିତି ହେଇଗଲା? ମାଙ୍କଡ ମାନେ ତାର ଯାହା ବୁଝୁଛନ୍ତି, ଗଛ ଭଗବାନଙ୍କ ସୃଷ୍ଟି, ଆମ୍ବ ବି ଭଗବାନ ସୃଷ୍ଟି, ମାଟି ବି ମଧ୍ୟ ଭଗବାନଙ୍କ ସୃଷ୍ଟି, ଆଉ ତମ ବାବୁଙ୍କର ବଗିଚା କେମିତି ହେଇଗଲା? ତାଙ୍କ ଚାକର ଆମେ ବୁଝିଲେ, କହିଲେ ଗଛ ଭଗବାନ ସୃଷ୍ଟି, ସେ ଆମ୍ବ ଭଗବାନ ସୃଷ୍ଟି ଯେ, କିନ୍ତୁ ଗଛ ଲଗେଇଛି କି, ଚାଷ କରିଛି କି, ପାଣି ଦେଇଛି କି? ତେଣୁ ଆମ ଜମିଦାର ଗଛ ଲଗେଇଛନ୍ତି, ପାଣି ଦେଇଛନ୍ତି, ମାନେ ଫଳରେ ମଧ୍ୟ ଆମ ଜମିଦାର ଭାଗ ଅଛି। ମାଙ୍କଡ ମାନେ ଜାଣିଲେ ଇଏ ଆମକୁ ଖାଇବାକୁ ଦବ ନାହିଁ। ମାଙ୍କଡ ମାନେ ଚିନ୍ତା କଲେ ଠିକ୍ ଅଛି, ଆମେ ବି ଗଛ ଲଗେଇବା। କିଛି ଟାକୁଆ ନେଇକି ବର୍ତ୍ତମାନ ସେମାନେ ଲଗେଇଲେ, ଗୋଟେ ବିରାଟ ପଡ଼ିଆ ଦେଖି କହିଲେ ଆମେ ବି ଚାଷ କରିବୁ, ଆମେ ବି ମଧ୍ୟ ଆମ୍ବ ହେଲେ ଖାଇବୁ କ'ଣ? ବର୍ତ୍ତମାନ ଆମ୍ବ ଟାକୁଆ ଲଗେଇଛନ୍ତି, ଗୋଟା ଦିନ ଲଗେଇଛନ୍ତି, ତାପର ଦିନ ଆସିକି ମାଟିରୁ ସେ ଟାକୁଆ ଖୋଲି ଦେଖୁଛନ୍ତି ଏହା ଗଜା ହେଲା ନା ନାହିଁ, ଦେଖିଲେ ନା ଗଜା ହେଇନି, ପୁଣି ଟାକୁଆକୁ ମାଟିରେ ପୋତିଲେ, ପୁଣି ଦ୍ୱିତୀୟ ନମ୍ବର ଦିନରେ ଆସିକି ଦେଖୁଛନ୍ତି ଦେଖିବା ଟାକୁଆ ଗଜା ହେଲା ନା ନାହିଁ, ଦେଖିଲେ ନା ଗଜା ହେଇନି, ବର୍ତ୍ତମାନ ପୁଣି ଟାକୁଆକୁ ପୋତିଦେଲେ, ପୁଣି ତିନି ନମ୍ବର ଦିନ ଆସି ଦେଖୁଛନ୍ତି ଦେଖିବା ଟାକୁଆ ଗଜା ହେଲା ନା ନାହିଁ, ବର୍ତ୍ତମାନ ଟାକୁଆକୁ ଦେଖିଲେ ଗଜା ହେଇନି। ଏମିତି ମାସେ କାଳ ସବୁଦିନ ମାଟିରୁ ଖୋଳିକି ଟାକୁଆକୁ ଦେଖୁଛନ୍ତି ଦେଖିବା ଗଛ ହେଲା ନା ନାହିଁ, ଗଜା ହେଲା ନା ନାହିଁ, ତାପରେ ଦିନେ ଦେଖୁଛନ୍ତି କହିଲେ ନା ଇଏ ହବନି। ତାପରେ ସମସ୍ତେ ରାଗିକି ବିରକ୍ତରେ ସେ ଟାକୁଆ ଗୁଡାକୁ ପୋଖରୀ ଭରିଦେଲେ, କହିଲେ ହେ ଗଛ ଆମ ଦ୍ୱାରା ହବନି, ଆମେ ସେମିତି ପର ବାଟରେ ପଶିକି ଖାଇବା, ମାଡ ପଛରେ ଖାଇବା, ଗାଳି ପଛରେ ଶୁଣିବା, ଆମେ ଖାଇବା। ଯେ ମାଙ୍କଡ ମାନଙ୍କର ଗୁଣ ଭଳିଆ ଆଜି ଟାକୁଆ ଲଗେଇକି ତା ପରଦିନ ପୁଣି ଉପୁଡ଼ିକି ଯଦି ଦେଖିବେ ଦେଖିବା ଟାକୁଆରେ ଗଜା ହେଲାଣି ବୋଲି, ଗଜା ଗୋଟେ ଦିନରେ କ'ଣ ହୁଏ? ମାଙ୍କଡ ମାନଙ୍କର ଧୈର୍ଯ୍ୟ ନାହିଁ, ଏଇଟା ଅଧ୍ୟବସାୟ ନୁହଁ, ସବୁଦିନ ଖୋଳିକି ଦେଖିବା ଅଧ୍ୟବସାୟ ନୁହଁ, ଏଇଟା ହେଉଛି ଧୈର୍ଯ୍ୟହୀନତା। ଅଧ୍ୟବସାୟ ହେଉଛି ଅପେକ୍ଷା କରିବା, କାମଟି କରିବା ଚେଷ୍ଟା କରିବା ଏବଂ ଧୈର୍ଯ୍ୟର ସହ ଅପେକ୍ଷା କରିବା। ବହୁତ ଲୋକମାନେ ସାଧନା ଦିଗରେ କହନ୍ତୁ, ଯିଏ ଯୋଉ କାମରେ କହନ୍ତୁ, ଆସିଲେ ମାନେ ସଫଳତା କାହିଁକି ହେଲା ନାହିଁ ବା ସିଦ୍ଧି କାହିଁକି ହେଲା ନାହିଁ, ଆମେ ଏମିତି ବ୍ୟସ୍ତ ହେଇପଡ଼ନ୍ତି ନା। ଆପଣ ଗୋଟେ ଚଢ଼େଇକୁ ଯଦି ନିରୀକ୍ଷଣ କରି ଦେଖିବେ, ଗୋଟେ ଚଢ଼େଇଟେ ମାଛଟେ ପାଇଁ ପାଣିରେ କେତେଥର ବୁଡ଼ ଦେଉଛି? ମାଛ ଡଙ୍ଗା ଚଢ଼େଇକୁ ଆପଣ ଦେଖିଥିବେ, ବା ବିଭିନ୍ନ ପ୍ରକାର କିଛି ଚଢ଼େଇ ମାନେ ଅଛନ୍ତି ଯେଉଁମାନେ ପାଣିରୁ ମାଛ ଖୋଜି ଖାଆନ୍ତି, ବୁଡ଼ି ଯାଉଥିବେ, ଉଠି ପଡ଼ୁଥିବେ, ଥଣ୍ଟରେ ମାଛ ନଥିବ, ମାନେ ଗୋଟେ ମାଛ ତାଙ୍କ ଥଣ୍ଟ ନେବା ପାଇଁ ହାରାହାରି 20 ଥର 30 ଥର 40 ଥର ବୁଡ଼ୁଛନ୍ତି, ୟାକୁ ହିଁ କୁହାଯାଏ ଅଧ୍ୟବସାୟ। ମାଛଟେ ପାଇଁ ସିଏ କେତେ ଚେଷ୍ଟା କରେ, କେତେ ଲାଗି ରହିଥାଏ। ପ୍ରତିଦିନ ଯଦି ଆପଣ କିଛି ସଞ୍ଚୟ ନ କରିବେ, ତାହେଲେ କହନ୍ତୁ ଖର୍ଚ୍ଚ କେମିତି କରିବେ? ମଣିଷ ସଞ୍ଚୟ କାହିଁ କରେ? ସଞ୍ଚୟ କରି କିଛି ରଖିଥିଲେ ତ ଦିନେ ଖର୍ଚ୍ଚ କରିବ। ତେଣୁ ଆମେ ଯେମିତି ଘରେ ପ୍ରତିଦିନ କିଛି ଯଦି ଅର୍ଥ ସଞ୍ଚୟ ଯେମିତି କରନ୍ତି ଭବିଷ୍ୟତରେ ଖର୍ଚ୍ଚ କରିବା ବୋଲି, ସେମିତି ପ୍ରତିଦିନ ଯଦି ଜଣେ ଯଦି କିଛି ନ ପଢ଼ିବ, ଯଦି କିଛି ସ୍ୱାଧ୍ୟାୟ ନ କରିବ, ତାହେଲେ କହନ୍ତୁ ଜ୍ଞାନର ବିକାଶ କେମିତି ହେବ? ପ୍ରତିଦିନ ଜ୍ଞାନର ବିକାଶ କରିବା ପାଇଁ ସ୍ୱାଧ୍ୟାୟ କରିବା, ୟାକୁ ହିଁ କୁହାଯାଏ ଅଧ୍ୟବସାୟ, ସେ କାର୍ଯ୍ୟ ଲାଗି ରହିବା। କାରଣ କାହିଁକି ଏସବୁ ଜିନିଷ ଦରକାର ନା, ପ୍ରତିଦିନ ମଧ୍ୟ ଆମ ମନକୁ ଅନେକ ଅଶୁଭ ଚିନ୍ତା ବି ଆସୁଛି, ଅନେକ ଅଶୁଭ ଭାବନା ବି ଆସୁଛି। ମନ ତାକୁ ଯଦି ପ୍ରତ୍ୟାଖ୍ୟାନ ଯଦି ନ କରିବ, ଆଉ ମନ ପ୍ରତ୍ୟାଖ୍ୟାନ କରିବା ପାଇଁ ଜ୍ଞାନ ବି ଦରକାର, ସେସବୁ ଜିନିଷକୁ ଛାଡ଼ିକି ଶୁଦ୍ଧ ଜିନିଷକୁ ଆଣିବା ପାଇଁ ମନ ପାଖରେ ଜ୍ଞାନ ନଥିଲେ ଏ କାମ ସେ କରିବ କେମିତି? ତେଣୁ ମନ ତାକୁ ପ୍ରତ୍ୟାଖ୍ୟାନ କରିକି ଶୁଦ୍ଧତାର ଚିନ୍ତାକୁ ପ୍ରବେଶ କରିବା ପାଇଁ, ଏଇ କଥା ପାଇଁ ଯେଉଁ ଜ୍ଞାନ ଦରକାର ବା ମନକୁ ଶୁଦ୍ଧ କରିବା ପାଇଁ ଯେଉଁ ଚେଷ୍ଟା ଦରକାର, ଏଇ କାମ କଲେ ହିଁ ଦିନେ ମନ ଧୀରେ ଧୀରେ ଶୁଦ୍ଧ ହବ। ଆପଣ ଯଦି ସବୁଦିନ ଯଦି ଘରକୁ ଝାଡ଼ୁ ନକରିବେ, ଘର ପରିଷ୍କାର ରହିବ କି? ସବୁଦିନ ଯଦି ଆମେ ଘରକୁ ଝାଡ଼ୁ କରୁଛୁ ଘର ପରିଷ୍କାର ରଖିବା ପାଇଁ, ମନକୁ ମଧ୍ୟ ସେମିତି ପରିଷ୍କାର ବା ଶୁଦ୍ଧ ରଖିବା ପାଇଁ ସବୁଦିନ ମଧ୍ୟ କି ଶ୍ରଦ୍ଧା ଦରକାର, ଆଧ୍ୟାତ୍ମିକ ପୁସ୍ତକ ପଠନ ଦରକାର। ବିଶେଷ କରି ଆମେ ଜଣେ ମା ଜାଣିଛୁ, ଶ୍ରୀ ଅରବିନ୍ଦ ମାଙ୍କ ସାହିତ୍ୟ ଆମ ପାଇଁ ସବୁଠାରୁ ବହୁତ ଉପଯୋଗୀ ବା ବହୁତ ଗ୍ରହଣୀୟ। ସବୁଦିନ କିଛି କିଛି ତାଙ୍କ ଲେଖା ବା କିଛି ପୁସ୍ତକ ପାଠ କଲେ ମନ ଧୀରେ ଧୀରେ ବିକଶିତ ହେବ ଏବଂ ମନକୁ ମଧ୍ୟ ପ୍ରସ୍ତୁତ କରିହେବ। ତେଣୁ ସମସ୍ତେ ସେଇ କଥା ଗୋଟିଏ କଥା କହନ୍ତି ଯେ ଭଗବାନଙ୍କୁ ପାଇବା ପାଇଁ ଗୋଟେ ସାଧନା ଦରକାର, ସମସ୍ତେ ଏଇ କଥା କହନ୍ତି। ପୋଖରୀରେ ଯିଏ ବଡ଼ ମାଛ ଧରିବ, ଜାଲ ନ ପକେଇଲେ ମାଛ କେଉଁଠି ଧରାଦେବ? ତେଣୁ ମାଛକୁ ଧରିବା ପାଇଁ ଯେମିତି ଜାଲ ଦରକାର, ସେମିତି ଜୀବନରେ ଭଗବାନ ପାଇବା ପାଇଁ ସାଧନା ବି ଦରକାର। ଆପଣ କ୍ଷୀର ଭିତରୁ ଲହୁଣୀକୁ ଆବିଷ୍କାର କରିବେ ବା ଲହୁଣୀକୁ ପ୍ରାପ୍ତ ହେବେ, କ୍ଷୀରରୁ ଲହୁଣୀକୁ ପାଇବା ପାଇଁ ହେଲେ କ'ଣ ଦରକାର? ମନ୍ଥନ ଦରକାର ତ, କ୍ଷୀରଟାକୁ ଘିଅ କରିକି ତାକୁ ମନ୍ଥିଲେ ତ ଲହୁଣୀ ମିଳିବ। ତେଣୁ କ୍ଷୀର ଭିତରେ ଲହୁଣୀ ଅଛି ବୋଲି ତ ଖାଲି କ୍ଷୀରରୁ ମିଳିବ ନାହିଁ, ସେତିକି ପ୍ରୋସେସ ବା ପ୍ରଣାଳୀ ଯେ ଗଲା ପରେ ତାପରେ କ୍ଷୀର ଭିତରୁ ଲହୁଣୀଟା ଜଣେ ପାଇବ। ସୋରିଷ ଭିତରେ ତେଲ ଅଛି, ଆଚ୍ଛା ତେଲ ଅଛି ବୋଲି କ'ଣ ଖାଲି ସୋରିଷକୁ ଦେଶରେ ତେଲ ମିଳିବ କି? ସୋରିଷ ଭିତରେ ତେଲ ବି ଥିଲେ ବି ମଧ୍ୟ ପେଷିବା ଦରକାର। ଆଖୁ ଭିତରେ ଗୁଡ଼ ଅଛି,
କିନ୍ତୁ ଆଖୁ ଭିତରେ ଗୁଡ଼ ଥିଲେ ବୋଲି କ'ଣ ଆଖୁଟାକୁ ମାଗିଲେ ଗୁଡ଼ ଦେ ବୋଲି ଆଖୁ କ'ଣ ଗୁଡ଼ ଦେଇଦେବ କି? ଆଖୁ ଭିତରେ ଗୁଡ଼ ଥିଲେ ବି ମଧ୍ୟ ଆଖୁକୁ ପେଡ଼ିବା ଦରକାର। ସେମିତି ଆମ ଜୀବନ ଭିତରେ ଭଗବାନ ଅଛନ୍ତି, ଜୀବନ ଭିତରେ ଭଗବାନ ଅଛନ୍ତି, ସଂସାର ଭିତରେ ଭଗବାନ ଅଛନ୍ତି, ସବୁ ଜାଗାରେ ଭଗବାନ ଥିଲେ ବି ମଧ୍ୟ ସାଧନା ନକଲେ, ଚେଷ୍ଟା ନକଲେ, ପ୍ରୟାସ ନକଲେ ଭଗବାନ କେଉଁଠି ମିଳିବେ? କେତେକ ଲୋକମାନେ କହନ୍ତି ଜୀବନରେ ଏତେ ପୂଜା କଲି, ଏତେ ପ୍ରାର୍ଥନା କଲି, ଏତେ ଡାକିଲି, କାହିଁକି କ'ଣଟା ହେଲା? ଏ କଥା ତ ବହୁତ ଲୋକମାନେ କହନ୍ତି, କେତେ ଡାକିଲି, କେତେ ମନ୍ଦିର ଗଲି, କେତେ ପୂଜା ପ୍ରାର୍ଥନା କଲି, କାହିଁ ଜୀବନରେ କ'ଣଟା ହେଇଗଲା? ଏ କଥା କେଉଁ ପ୍ରକାର ଲୋକମାନେ କହନ୍ତି? ଯେଉଁମାନେ ଗାଁରେ ଆପଣ ଦେଖିଥିବେ କିଛି ଲୋକ ଅଛନ୍ତି ନୂଆ ନୂଆ ଚାଷୀ, ଯିଏ ନୂଆ ଚାଷୀ ଗୋଟେ ଏକର ଜମି କି ଦୁଇ ଏକର ଜମି ଚାଷ କରିଥିବ, ମନେ କରନ୍ତୁ ଏ ବର୍ଷ ମରୁଡ଼ି ହେଇଗଲା ବା ଫସଲକୁ ପୋକ ଖାଇଗଲା ବା କୌଣସି କାରଣ ଫସଲ ହେଲା ନାହିଁ, ଆପଣ ଦେଖିଥିବେ ଯିଏ ମାତ୍ର ଏକର ଜମିରେ ଯିଏ ଚାଷୀ ହେଇଥିବ ବା ଦୁଇ ଏକର ଜମି ଚାଷ ହେଇଥିବ, ତା ମନ ଭାଙ୍ଗିଯିବ, ନିରାଶ ହେଇଯିବ, ତା ମନ ବ୍ୟର୍ଥତାରେ ଭରିଯିବ, ସେ କହ ଛାଡ଼ ଏତେ ଟଙ୍କା ଖର୍ଚ୍ଚ କଲି ଚାଷରେ କିଛି ହେଲାନି, ଆର ବର୍ଷ ଚାଷ କରିବି ନାହିଁ। କିନ୍ତୁ ପ୍ରକୃତରେ ଯିଏ ଜମିଦାର, ଯିଏ ପଚାଶ ଏକର ଜମିରେ ଯିଏ ଚାଷୀ ହେଇଥିବ, ଯିଏ ଷାଠିଏ ସତୁରୀ ଏକର ଜମି ଯିଏ ଚାଷ କରୁଥିବ, ତାର ଫସଲ ନଷ୍ଟ ହେଇଗଲେ ମଧ୍ୟ, ମରୁଡ଼ି ହେଲେ ମଧ୍ୟ, ପାଣି ବୁଡ଼ିଗଲେ ମଧ୍ୟ, ପର ବର୍ଷ ପୁଣି ଚାଷ କରିବ। କାହିଁକି ନା ତାଙ୍କ ବାପା ଜମିଦାର ଥିଲେ, ତାଙ୍କ ବାପା ଜମିଦାର ଥିଲେ, ସେ ଜାଣିଛନ୍ତି ଆମେ ଜମିଦାରୀ ପରିବାର ଲୋକ ବା ଜମିଦାର ବଂଶରେ ଜନ୍ମ ହେଇଛୁ, ଚାଷ କରିବା ଆମର ଧର୍ମ, ଏଇ ବର୍ଷ ଫସଲ ନହେଲେ ହେଲା କ'ଣ ହେଲା ପୁଣି ଚାଷ କରିବୁ, ଆଉ ଚାଷ ନକଲେ ଖାଇବୁ କେମିତି ବା ଚାଷ ନକଲେ ଖାଇବୁ କ'ଣ? ଏଇଟା ହେଉଛି ସାଧନାଗତ ଜିନିଷ। ସେମିତି ଯିଏ ପ୍ରକୃତରେ ସାଧକ, ସାଧନା ଦିଗରେ ଯାହା ଭିତରେ ଗଭୀର ଉଚ୍ଚାଶା ଅଛି, ବାରମ୍ବାର ସାଧନାରେ ବିଫଳ ହେଇଗଲେ ମଧ୍ୟ, ଆଜି ସିଦ୍ଧି ନ ମିଳିଲେ ମଧ୍ୟ, ଆଜି ଜୀବନରେ ଜ୍ଞାନ ନ ମିଳିଲେ ମଧ୍ୟ, ସେ ଲାଗି ରହିବ। ପାଞ୍ଚ ବର୍ଷ ଡାକିଲି, ଦୁଇ ବର୍ଷ ଧ୍ୟାନ କଲି, ଚାରି ଥର ସାବିତ୍ରୀ ବହି ପଢ଼ିକି ସାରିଲି, କିଛି ଜ୍ଞାନ ହେଲା ନାହିଁ, ଆଉ ପଢ଼ିବି ନାହିଁ ବା ଆଉ ଚେଷ୍ଟା କରିବି ନାହିଁ, ଏଇଟା ସାଧାରଣ ଲୋକମାନେ କହନ୍ତି। କିନ୍ତୁ ଯିଏ ସାଧକ ଶ୍ରେଣୀ ଲୋକ ଜୀବନସାରା ପଢ଼ିବ, ଜୀବନସାରା ଚେଷ୍ଟା କରିବ, ଜୀବନସାରା ଡାକିବ, ସବୁଦିନ କରିବା ହେଉଛି ସାଧନା। ଆପଣ ଦେଖନ୍ତୁ ଗୋଟେ କୁକୁରକୁ ଦେଖନ୍ତୁ, ମନେ କରନ୍ତୁ ଗୋଟେ କୁକୁରର ଗୋଡ଼ ଭାଙ୍ଗି ଯାଇଛି ବା କେହି ଜଣେ ତାକୁ ଗୋଟେ ପାହାଡ଼ ମାଡ଼ ଦେଇଛନ୍ତି, ତା ଗୋଟେ ଗୋଡ଼କୁ ଜଖମ କରିଦେଇଛନ୍ତି, ସିଏ ଦେଖିବେ କିଛି ଦିନ ପରେ ସେ ଜଖମ ହେଇଥିବା ଗୋଡ଼ଟାକୁ ମାନେ ଛୋଟେଇ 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 ପୁଣି ଦୌଡ଼ିବ। ତିନିଟା ଗୋଡ଼ରେ ଦୌଡ଼ିବା କୁକୁର ଆପଣ ବି ଦେଖିଥିବେ, ଆମେ ସମସ୍ତେ ଦେଖିଛନ୍ତି, ଚାରିଟା ଗୋଡ଼ରେ କୁକୁର ଯେମିତି ଦୌଡ଼େ, ଗୋଟେ ଗୋଡ଼ ଭାଙ୍ଗି ଯାଉ ବା ଜଖମ ହେଇଗଲେ ମଧ୍ୟ, ହଁ କିଛି ଦିନ ଛୋଟେଇବ, କିନ୍ତୁ ତାପରେ ଆପଣ ଦେଖିବେ ସେ ତିନିଟା ଗୋଡ଼ରେ ପୁଣି ଏମିତି ସେ କୁକୁର ଦୌଡ଼ୁଥିବ, ସେ ଚାରିଟା ଗୋଡ଼ ଦୌଡ଼ିଲା ଭଳି ସମାନ ଗତିରେ ସମାନ କ୍ଷେତ୍ରରେ ଦୌଡ଼ୁଥିବ। ଇଏ ହେଉଛି ପ୍ରାକ୍ଟିସ୍, ଅଭ୍ୟାସ। ଚେଷ୍ଟା ହେଇଗଲା ପରେ ବା ଲାଗି ରହିଲା ପରେ ସେଇ ଜିନିଷରେ ମଧ୍ୟ ଜଣେ କୁଶଳ ହେଇଯାଏ ବା ସେଇ ଜିନିଷରେ ମଧ୍ୟ ନିଜ ଭିତରେ ଗୋଟେ ଉତ୍ସାହ ଆସିଯାଏ ବା ପୁଣି ଗୋଟେ ପ୍ରେରଣା ମିଳିଯାଏ, ସେଇ କାମରେ ଜଣେ କରେ। ଏପରିକି ଯୋଉ ଲୋକ ତାକୁ ମାଡ଼ ଦେଇଥିବ କୁକୁର ଦେଖିବେ, ସେ କୁକୁର ପୁଣି ସେ ଘର ନେଇ ଯାଉଥିବ, ଅନ୍ୟ ଅନ୍ୟ ଯାଉଥିବ। ତାମାନେ ଜୀବନରେ ଆଘାତ ଆସୁ, ଜୀବନରେ ପ୍ରତିରୋଧ ଆସୁ, ଜୀବନରେ ବାଧା ଆସୁ, ଯାହା ଆସୁ, ମଣିଷ ଅଟକି ନ ଯାଇକି ଆଗକୁ ମାଡ଼ି ଚାଲିବା ବା କାମରେ ଲାଗି ରହିବା, ଏଇଟା ହେଉଛି ପ୍ରତ୍ୟେକ ମଣିଷର ଗୋଟେ ମୂଳ ମନ୍ତ୍ର ହେବା କଥା। ଗୋଟେ ଛୋଟ ଶିଶୁକୁ ଆପଣ ଦେଖନ୍ତୁ, ସେ କଣ୍ଢେଇ ଧରି ଖେଳୁଛି, ସେ କଣ୍ଢେଇ ଧରି କୋଉ ସମୟରେ ଖେଳୁଛି? ଛୋଟ ଅବସ୍ଥାରେ ଖେଳୁଛି, ତିନି ବର୍ଷ ହେଇଥିବ, ଚାରି ବର୍ଷ ହେଇଥିବ, ସେ କଣ୍ଢେଇଟାକୁ ସବୁଠାରୁ ମୂଲ୍ୟବାନ ବସ୍ତୁ ଭାବି ଖେଳୁଥିବ। କିନ୍ତୁ ଯେତେବେଳେ ସେ ବଡ଼ ହେଇଯାଏ, ଆଉ କଣ୍ଢେଇକୁ ଛୁଏ ନାହିଁ, କଣ୍ଢେଇକୁ ଫୋପାଡ଼ି ଦିଏ। ତାମାନେ ଛୋଟ ଶିଶୁ ବେଳେ କଣ୍ଢେଇ ତା ପାଇଁ ମୂଲ୍ୟବାନ, ବଡ଼ ହେଲା ବେଳେ କଣ୍ଢେଇ ଆଉ ତା ପାଇଁ ଉପଯୋଗୀ ନୁହଁ, ଦରକାର ନୁହଁ। ସେମିତି ଜୀବନରେ ଯିଏ ଭଗବତ ପ୍ରାପ୍ତି କରିଗଲା, ଜୀବନରେ ଯିଏ ଭଗବାନ ଜାଣିଗଲା, ତା ପାଇଁ ଆଉ ଓଷା ବ୍ରତ ବି ଦରକାର ହେବନି, ମନ୍ଦିର ଯିଏ ତା ପାଇଁ ଆବଶ୍ୟକତା ହେବନି, କାହିଁକି ହେବନି ନା? ଜୀବନରେ ଯିଏ ମୂଲ୍ୟବାନ ଜିନିଷ ଯିଏ ପାଇଗଲା, ଏଇସବୁ କାର୍ଯ୍ୟ ତା ପାଇଁ ଧୀରେ ଧୀରେ ତାର ମୂଲ୍ୟ କମିଯିବ। ଆପଣ ଯଦି ଫଳରସ ପିଇ ସାରିଛନ୍ତି, ଆପଣଙ୍କୁ ଆଉ ପାଣି ଖାଇ ଦେଲେ କିଏ ପିଇବ? ଆପଣ ପୁରା ଫଳରସ ପିଇଛନ୍ତି, ଆଉ ପାଣିର କ'ଣ ମୂଲ୍ୟ ଅଛି? ରାବିଡ଼ି ଲସି ପିଇ ସାରିଲା ପରେ ଆଉ ପାଣି କିଏ ସେ ପିଇବ? ଜୀବନରେ ଯିଏ ଭଗବାନଙ୍କ ଆନନ୍ଦ ଯିଏ ପାଇସାରିଲାଣି, ଭଗବାନଙ୍କୁ ଯିଏ ଉପଲବ୍ଧି କରିସାରିଲାଣି, ଭଗବାନଙ୍କୁ ଦର୍ଶନ କରିସାରିଲାଣି, ଏଇ ନିରର୍ଥକ ଓଷା ବ୍ରତ କରିବା, ଏଇ ବାର ବ୍ରତ କରିବା, ଏଇଥିରେ ସମୟ ଦେଇ କାହିଁକି ସେ ନଷ୍ଟ କରିବ ସମୟକୁ? ଏଇସବୁ କାର୍ଯ୍ୟ ପ୍ରାରମ୍ଭିକ ସମୟରେ ଆବଶ୍ୟକତା ହେଇପାରେ, ଓଷା ବ୍ରତ ପ୍ରାରମ୍ଭିକ ସମୟରେ ଆବଶ୍ୟକତା ହେଇପାରେ, ମନ୍ଦିର ଯିବା ପ୍ରାରମ୍ଭିକ ସମୟରେ ଆବଶ୍ୟକତା ହେଇପାରେ, ପ୍ରତିମା ପୂଜା ପ୍ରାରମ୍ଭିକ ସମୟରେ ଆବଶ୍ୟକତା ହେଇପାରେ। କିନ୍ତୁ ଥରେ ତାଙ୍କୁ ପାଇ ସାରିଲା ପରେ ଆଉ ଜୀବନରେ କ'ଣ ଦରକାର? ଆପଣ ମାର୍କେଟ ଗଲାବେଳେ ଗୋଟେ ଲିଷ୍ଟ ନେଇକି ଯାଉଛନ୍ତି, ଚାଉଳ କେତେ, ପରିବା କେତେ, ସଉଦା କେତେ ଆଣିବେ, କିନ୍ତୁ ଜିନିଷ ଆଣିସାରିଲା ପରେ ଆଉ ଲିଷ୍ଟର କ'ଣ ଆବଶ୍ୟକତା? ଲିଷ୍ଟ ଫୋପାଡ଼ି ଦେବେ, ପୋଡ଼ିଦେବେ। ଜୀବନରେ ସେମିତି ଶାସ୍ତ୍ର ପଢ଼ନ୍ତୁ, ମନ୍ଦିର ଯାଆନ୍ତୁ, ଓଷା କରନ୍ତୁ, ଯାହା କରନ୍ତୁ, ଭଗବାନଙ୍କୁ ପାଇବା ପାଇଁ
ଜୀବନରେ ଭଗବାନ ପାଇ ସାରିଲା ପରେ ଶାସ୍ତ୍ର ନିଜ ଭିତରୁ ଆସିବ, ନିଜ ଭିତରୁ ଭଗବତ ଦର୍ଶନ ହବ, ନିଜ ଭିତରୁ ବ୍ରହ୍ମ ଉପଲବ୍ଧି ହେବ, ଆଉ ବାହାରୁ ଜଣେ କେହି ସାହାଯ୍ୟ କରିକି ଆପଣ କରିବ ଏସବୁ କଥା ଆଉ ବିଶେଷ ଆବଶ୍ୟକ ରହେନି। ଜୀବନରେ ଏଇ କଥାକୁ ବୁଝିପାରିଲେ ଜୀବନ ମୂଲ୍ୟବାନ ହବ। ଘର ମାନଙ୍କରେ ବିଶେଷ ଦିନ ମାନଙ୍କରେ ଲୋକମାନେ କ'ଣ କରନ୍ତି, ଗୋଟେ ଦୀପ ଜଳାନ୍ତି। ଦୀପ କାହିଁକି ଜଳାନ୍ତି? ଲୋକମାନେ କହନ୍ତି ଦୀପ ଜଳିଲେ ଶୁଭ, ଦୀପ କାଳେ ଲିଭିଗଲେ ଅଶୁଭ ଅମଙ୍ଗଳ। ସେଥିପାଇଁ ଲୋକମାନେ ଦୀପଟାକୁ ଦିନରାତି ମାନେ ଜଗିଥାନ୍ତି, ଦୀପ କେମିତି ନ ଲିଭୁ, ଦୀପ କେମିତି ସବୁବେଳେ ଜଳୁଥାଉ। ବିଶେଷ କରି ପବିତ୍ର ଦିନମାନଙ୍କରେ ଓଷା ବ୍ରତ ହେଲେ, ପୂଜା ପାର୍ବଣ ହେଲେ ଲୋକମାନେ ଦୀପ ଜାଳନ୍ତି, ଅଖଣ୍ଡ ଦୀପ ଜଳୁଛି ବୋଲି କହନ୍ତି। ଦୀପଟା ଲିଭିଗଲେ ଯଦି ଅଶୁଭ, ଆମ ଚେତନା ହେଉଛି ଏକ ଦୀପ ଭଳିଆ, ଆମ ଚେତନା ଦୀପ ଲିଭିଯାଏ ବା ଆମ ହୃଦୟ ଦୀପ ଲିଭିଯାଏ, ଆମ ଭିତରେ ମଧ୍ୟ କେତେ ଅଶୁଭ କେତେ ଅମଙ୍ଗଳ ଥିବ ଏକଥା ଆମେ ଭାବନ୍ତି ନାହିଁ। ସେ ଲେଖିଛନ୍ତି ସାବିତ୍ରୀ, ବଟ୍ ଡିମ୍ ଇନ୍ ହ୍ୟୁମାନ୍ ହାର୍ଟ ଦ ଆସେଣ୍ଡିଂ ଫାୟାର୍, ଡିମ୍ ହ୍ୟୁମାନ୍ ହାର୍ଟ, ମଣିଷ ହୃଦୟ ଭିତରେ ଯୋଉ ଦୀପ ଶିକାଟି ଜଳୁଛି ସେଇଟା ବର୍ତ୍ତମାନ ସ୍ତିମିତ ଡିମ୍ ହେଇଯାଇଛି, ଆସେଣ୍ଡିଂ ଫାୟାର ଯୋଉ ଉର୍ଦ୍ଧ୍ୱମୁଖୀ ଅଗ୍ନି ଶିକାଟି ଆମ ଭିତରେ ଯୋଉ ଆତ୍ମାର ଦୀପଟି ଜଳୁଛି ବା ଯୋଉଟା ଜଳିବା କଥା ସେଇଟା ବର୍ତ୍ତମାନ ସ୍ତିମିତ ହେଇଯାଛି। ଦୀପ ତ ଜଳିଲେ ଘର ଆଲୁଅ ହବ, ଦୀପ ତ ଲିଭିଗଲେ ଘର ଅନ୍ଧାର ହବ। ଆମ ଭିତରେ ଯଦି ସେଇ ହୃଦୟର ଶିକାଟି ଜଳୁଥାନ୍ତା ଆମ ଜୀବନଟା ଆଲୋକିତ ହୁଅନ୍ତା, ଆମେ ତ ଖୁସିରେ ରହନ୍ତେ, ଆନନ୍ଦରେ ରହନ୍ତେ, ଭଲ ପାଇବାରେ ରହନ୍ତେ, ବଦାନ୍ୟତା ରହନ୍ତେ, ପରୋପକାର ରହନ୍ତେ, ନିଃସ୍ୱାର୍ଥପରେ ରହନ୍ତେ। ସେଇ ଦୀପଟା ଜଳୁ ନାହିଁ ବୋଲି ଅନ୍ଧକାର, ଅଚେତନା, ସ୍ୱାର୍ଥପରତା, ବିଭେଦ, ବିଭିନ୍ନ ପ୍ରକାର ଦୁର୍ବଳତା ଭିତରେ ଆମେ ଅଛନ୍ତି। ଆଉ ଦୀପ ତ ଲିଭିଗଲେ ଘର ଅନ୍ଧାର, ଆମ ଭିତରେ ଚେତନା ଦୀପ ତ ଚାଲିଗଲେ ବା ଲିଭିଗଲେ ତ ଆମେ ମୃତ୍ୟୁବରଣ କରନ୍ତେ। ସିଏ ପୁରା ନା ଲିଭିଛି ନା ଜଳୁଛି, ଯେମିତି ଜଳୁଛି ସିଏ କହିଲେ ସ୍ତିମିତ ଡିମ୍। ଝିଅ ପକେଇଲେ ଯେମିତି ଦୀପ ଜଳେ ବା ଅଧିକ ଯେମିତି ତାର ଶିକା ଉର୍ଦ୍ଧ୍ୱମୁଖୀ ହୁଏ, ସେମିତି ଆମ ଚେତନା ଦୀପକୁ ପ୍ରଜ୍ୱଳିତ କରିବା ପାଇଁ ଭକ୍ତି କହନ୍ତୁ, ଜ୍ଞାନ କହନ୍ତୁ, ଆନନ୍ଦ କହନ୍ତୁ, ଶୁଦ୍ଧତା କହନ୍ତୁ, ଏଇଭଳିଆ ଝିଅ ବା ଘୃତକୁ ଢାଳିଲେ ସେ ଅଧିକ ପ୍ରଜ୍ୱଳିତ ହେବ। ଏଇ କାର୍ଯ୍ୟ ନିତ୍ୟ ନିରନ୍ତର ଲାଗି ରହିବା ହେଉଛି ସାଧନା। ଏଇ କାର୍ଯ୍ୟ ଯିଏ କରେ ବ୍ୟକ୍ତି ତା ଜୀବନରେ ସଫଳତାକୁ ସେ ନିଶ୍ଚୟ ପ୍ରାପ୍ତ ହୁଏ। ମୁଁ ଶେଷ କଥାଟି କହୁଛି, ଭଗବାନ ସୃଷ୍ଟିକୁ ମଣିଷକୁ ପଠେଇ ନାହାନ୍ତି ଖାଲି ଟଙ୍କା ରୋଜଗାର କରିବା ପାଇଁ। ଜୀବନରେ ଆପଣ ଦେଖିବେ ବହୁତ ଲୋକ କ'ଣ ଦେଖିବେ, ଜୀବନର ଲକ୍ଷ୍ୟ କ'ଣ ବୋଲି ତାଙ୍କୁ ପଚାରିବେ, ସେମାନେ କହିବେ କେବଳ ହିଁ ଖାଲି ଅର୍ଥ ରୋଜଗାର, ଟଙ୍କା ରୋଜଗାର ବିନା ସେମାନେ କିଛି ଜାଣନ୍ତି ନାହିଁ। ଭଗବାନ କେବେ ସୃଷ୍ଟିକୁ ମଣିଷକୁ ପଠେଇ ନାହାନ୍ତି ଖାଲି ଟଙ୍କା ରୋଜଗାର କରିବ, କେତେଟା ଘର କରିବ, କେତେ ଗାଡ଼ି କରିବ, କ'ଣ କ'ଣ ଜମିବାଡ଼ି କରିବ, ଏଇଥିପାଇଁ କେବେ ମଧ୍ୟ ଭଗବାନ ସୃଷ୍ଟିକୁ ମଣିଷକୁ ପଠେଇ ନାହାନ୍ତି। ପୁଣି ଆପଣ କହିବେ ତାହେଲେ ଭଗବାନ ସୃଷ୍ଟିକୁ ମଣିଷକୁ କାହିଁକି ପଠେଇଛନ୍ତି? ମଣିଷକୁ ଭଗବାନ ଏଇଥିପାଇଁ ପଠେଇଛନ୍ତି କେତେ ଆନନ୍ଦରେ ବଞ୍ଚିଲ, କେତେ ଖୁସିରେ ବଞ୍ଚିଲ। ଆମ ପାଇଁ 24 ଘଣ୍ଟା ହେଉଛି ଦିନ, 24 ଘଣ୍ଟାର 24 ସେକେଣ୍ଡ ମଧ୍ୟ ଖୁସିରେ ପାଇଁ ଭଗବାନ ଆମକୁ ସ୍ୱାଧୀନତା ଦେଇଛନ୍ତି। ପ୍ରତି ସେକେଣ୍ଡରେ ମଣିଷ ଖୁସିରେ ପାଇଁ ଆମକୁ ସ୍ୱାଧୀନତା ଦେଇ ପଠେଇଛନ୍ତି। ବର୍ତ୍ତମାନ ଆମେ କେତେ ଘଣ୍ଟା, କେତେ ମିନିଟ, କେତେ ସେକେଣ୍ଡ ଖୁସି ରହୁଛୁ, କେତେ ଆନନ୍ଦ ରହୁଛୁ, ତାହା ହେଉଛି ଆମ ନିଜ ଉପରେ ନିର୍ଭର କରୁଛି। ଏଇଠୁ ଚାଲିଗଲା ପରେ, ସଂସାର ବିଦାନ ହେଇଗଲା ପରେ ଭଗବାନ ଯଦି ପଚାରିବେ 70 ବର୍ଷ, 60 ବର୍ଷ, 80 ବର୍ଷ ବଞ୍ଚିଲ, ଆନନ୍ଦରେ କେତେ ଦିନ ବଞ୍ଚିଲ, ଖୁସିରେ କେତେ ଦିନ ବଞ୍ଚିଲ, ପରୋପକାର କରି କେତେ ବଞ୍ଚିଲ, ଦୟା କରି କେତେ ବଞ୍ଚିଲ, ନିଃସ୍ୱାର୍ଥ ଭାବରେ କେତେ ବଞ୍ଚିଲ, ଏହି ପ୍ରଶ୍ନ ସେ ପଚାରିବେ। ସେଠି ସେ ପଚାରିବେନି କେତେ ଟଙ୍କା ରଖିଥିଲ, କେତେଟା ଗାଡ଼ି କରିଥିଲ, କେତେ ସୁନା କିଣିଥିଲ, କେତେ ଜମିବାଡ଼ି କିଣିଥିଲ, ମୋଟେ ଭଗବାନ ପାଖରେ ଏହି ହିସାବରେ କିଛି ମୂଲ୍ୟ ନାହିଁ। ଏଇ ଦିଗରେ ଯିଏ ଚେଷ୍ଟା କରୁଛି ଜୀବନରେ ଖୁସି ରହିବା ପାଇଁ, ଜୀବନରେ ଆନନ୍ଦ ରହିବା ପାଇଁ ଏବଂ ଜୀବନରେ ଯିଏ ଆନନ୍ଦ ବିତରଣ କରିବା ପାଇଁ, ସିଏ ହେଉଛି ସଫଳ ଜୀବନର ଅଧିକାରୀ ଏବଂ ସେହି ମଣିଷକୁ ଆମେ ସଫଳ ମଣିଷ ବୋଲି କହିବା। ଏଇଭଳିଆ ଗୋଟେ ଜୀବନ ଆମ ହାତରେ ଅଛି ବା ଏଇଭଳିଆ ଏକ ଜୀବନକୁ ଦେଇକି ଭଗବାନ ଆମକୁ ପଠେଇଛନ୍ତି। ଏଇ ରହସ୍ୟକୁ ଆମେ ଯଦି ବୁଝନ୍ତେ ଆମ ଜୀବନ ବହୁ ମାତ୍ରାରେ ଆନନ୍ଦ ଆଡ଼କୁ ଯାଆନ୍ତା ଏବଂ ଏଇଥିରେ ଲାଗି ରହିବା ହେଉଛି ଜୀବନର ଅସଲ ସ୍ୱାଦ, ଅସଲ ମାଧୁର୍ଯ୍ୟ। ଗୋଟେ ଦହି ହାଣ୍ଡି ଭିତରେ 2 ବେଙ୍ଗ ଦିନେ ପଡ଼ିଗଲେ, ବିରାଟ ହାଣ୍ଡି ଅଧା ଦହି ଅଛି, ତେଣୁ ବେଙ୍ଗ 2 ବର୍ତ୍ତମାନ ସେ ଦହି ହାଣ୍ଡିରୁ ବାହାରକୁ ଆସିପାରୁନାହାନ୍ତି, ଡେଇଁଲେ ବି ମଧ୍ୟ ପୁଣି ସେ ତଳେ ପଡ଼ିଯାଉଛନ୍ତି। ଗୋଟାଏ ବେଙ୍ଗ ତା ସାଙ୍ଗଟା କହୁଛି, କହିଲା ପଡ଼ିଗଲେ ତ ନିଶ୍ଚୟ ପଡ଼ିକି ଆମେ ମଲେ, ଆଉ ଉଠିପାରିବାର ସମ୍ଭାବନା ନାହିଁ, କାରଣ ଏତେ ତଳେ ଦହି ଅଛି ଆଉ ତା ଉପରକୁ ହାଣ୍ଡିର ଏତେ ଅଂଶ ଉପରକୁ ଅଛି, ଡେଇଁଲେ ମଧ୍ୟ ଯାଇପାରୁନାହାନ୍ତି, ଡେଇଁଲେ ଥକି ସାରିଲାଣି, ଆଜି ଆମେ ନିଶ୍ଚୟ ମଲେ। ଆର ବେଙ୍ଗଟି କହୁଛି, ମରିବା ଯଦି ନିଶ୍ଚିତ, ମରିବା ତ ମରିବା, ଟିକେ ଚେଷ୍ଟା କରି ମରିବା, ଚେଷ୍ଟା ନ କରି ସେମିତି କାହିଁ ମରିଯିବା। ହାରିବା ଯଦି ଜୀବନ ନିଶ୍ଚିତ, ହାରିବା ପୂର୍ବରୁ ଥରେ ପ୍ରୟାସ କରିବା, ଥରେ ଯୁଦ୍ଧ କରିବା। ଏଇ ବେଙ୍ଗଟି କହୁଛି, କହିଲା ଚେଷ୍ଟା କରିକି ମୁଁ ଥକି ସାରିଲାଣି, ତୁ ତୋର ଯାହା କରୁଛୁ କର, ମୋ ଜୀବନ ଗଲା। ପ୍ରଥମ ବେଙ୍ଗଟି ବର୍ତ୍ତମାନ ନିରାଶ ହେଇଗଲା, ଆଉ ସେ ଚେଷ୍ଟା କଲାନି, ପରିଶ୍ରମ କଲାନି, ସେ ଦହି ହାଣ୍ଡି ଭିତରେ ପଡ଼ିକି ଛଟପଡ଼ି କିଛି କ୍ଷଣ ଭିତରେ ମରିଗଲା। ଆର ବେଙ୍ଗଟି ଚିନ୍ତା କରୁଛି, ମରିବା ଯଦି ନିଶ୍ଚିତ, ଥରେ ଚେଷ୍ଟା କରିବା।
ସେ ଦହି ହାଣ୍ଡି ଭିତରେ ଗୋଡ଼କୁ ଛାଟିଲା, ବାରମ୍ବାର ଉଠିଲା, ପଡ଼ିଲା, ଡେଇଁଲା, ଏମିତି ହାତ ରଖଲା, ଦହି ହାଣ୍ଡି ଭିତରେ ଗୋଟେ ଲହୁଣୀ ପିଣ୍ଡୁଳା ତିଆରି ହେଲା। ବାରମ୍ବାର ଯୋଉ ତା ଭିତରେ ପହଁରିଲା, ଡେଇଁଲା, ବୁଲିଲା, ଗୋଟେ ଲହୁଣୀ ପିଣ୍ଡୁଳା ତିଆରି ହେଲା ପରେ ବେଙ୍ଗ କିଛି ସମୟ ସେ ଲହୁଣୀ ପିଣ୍ଡୁଳା ପରେ ବସିକି ଟିକେ ବିଶ୍ରାମ ନେଲା। ବିଶ୍ରାମ ନେଇକି ଶକ୍ତି ସଞ୍ଚୟ କଲା ପରେ ମାରିଲା ଗୋଟେ କୁଦ ବା ମାରିଲା ଗୋଟେ ଜମ୍ପ, ସିଧାସଳଖ ବାହାରକୁ ଆସିଲା, ଜୀବନ ରକ୍ଷା ପାଇଗଲା। ପ୍ରଥମ ବେଙ୍ଗଟି ମରିଗଲା, ଦ୍ୱିତୀୟ ବେଙ୍ଗଟି ଉଦ୍ଧାର ପାଇଲା। ତା କାରଣ ହେଉଛି ଚେଷ୍ଟା କଲା, ପରିଶ୍ରମ କଲା। ମରିବା ଯଦି ତା ପୂର୍ବ ଚେଷ୍ଟା କାହିଁ କରିବାନି, ଏଇ ଚେଷ୍ଟା, ଏଇ ଅଧ୍ୟବସାୟ, ଏଇ ଲାଗି ରହିବା ଜୀବନରେ ମୃତ୍ୟୁକୁ ମଧ୍ୟ ଅତିକ୍ରମ କରିଦିଏ, ଜୀବନରେ ଅମୃତ ଆଡ଼କୁ ନେଇଯାଏ। ତେଣୁ ଇଏ ଏକ ମହାନ ଦିବ୍ୟ ଗୁଣ, ଆମ ସମସ୍ତଙ୍କ ଜୀବନ ପାଇଁ ଇଏ ବହୁତ ଆବଶ୍ୟକ, ବହୁତ ଅପରିହାର୍ଯ୍ୟ। ଏଇ ଗୁଣକୁ ଯେତେବେଳେ ଆମେ ଜୀବନରେ ପ୍ରୟୋଗ କରନ୍ତି ବା ଜୀବନରେ ଆଚରଣ କରନ୍ତି, ଏ ଗୁଣ ଆମକୁ ଜୀବନରେ ସାଧନା ଶୀର୍ଷ ସମସ୍ତମାନଙ୍କୁ ନେଇଯାଏ। ସେଇଥିରେ ଚେଷ୍ଟା କଲେ ଆମ ଜୀବନ ଆହୁରି ଆଗକୁ ଯିବ, ଜୀବନର ଅଗ୍ରଗତି ଆହୁରି ସୁବିସ୍ତୀର୍ଣ୍ଣ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ। ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା